ନକୁଲ ଷଣ୍ଢ। ଜୟଦୀପ କାଲି ତମ ସହିତ କଥା ହଉଥିଲ ଆଉ ଆଚ୍ଛା ତୁମେ ଟିକେ ମତାମତ ରଖିବ କି ସମ୍ବଲପୁରରୁ ତୁମେ କାହିଁକି ଆ ଭିତରକୁ ଆସିଲ, କଣ ଅସୁବିଧା ଥିଲା, କଣ ଆକର୍ଷଣ କଲା କି କଣ ଟିକେ କୁହ ତୁମ ବିଷୟରେ, ତାପରେ ଆରମ୍ଭ କରିବ ନା କାଲି କହିବ, ପରେ କହିବ କି ଏବେ କହିବ? ହଉ ତାହେଲେ କୁହନ୍ତୁ, ଭଲ ହବ। ଦେଖନ୍ତୁ ଆଜ୍ଞା, ଆଜି ସତ୍ସଙ୍ଗର ମୋର 4 ନମ୍ବର ଦିନ, ଚତୁର୍ଥ ସତ୍ସଙ୍ଗ ଏଇଟା। ଆଉ ଆଜି ମୁଁ କିଛି ମୋର ନିଜ ଭାଷା ସମ୍ବଲପୁରୀରେ କହିବାକୁ ଚାହୁଁଛି। ହଁ, ସମ୍ବଲପୁରୀ କୁହ, କିଛି ଅସୁବିଧା ନାହିଁ, ଶୁଣି ହବ। ଆଜ୍ଞା, ମୋର ଘରେ ଆମର ବହୁତ ଅସୁବିଧା ଥିଲା। ଆଉ ମୋର ଦେହ ବି ରୋଗ ଅଛି, ଗ୍ୟାଷ୍ଟ୍ରିକ୍ ଅଛି, ସୁଗର ଅଛି, ଏମିତି ଅନେକ ପ୍ରୋବ୍ଲେମ ଅଛି। ଆଉ ସେଥିପାଇଁ ମୁଇଁ ଆଡମିସନ ହେବାର ଲାଗି ଚାହୁଁଥିଲି, କିନ୍ତୁ ଆମର ଘରର ପରିସ୍ଥିତି ଲାଗି ମୁଇଁ ଆଡମିସନ ହୋଇ ଯାଇକି ନାହିଁ ପାରିଲି। ଆଉ ସେଥିଲାଗି ମୁଇଁ ଯେନ୍ ଆପଣ ମାନେ ଯେନ୍ ଭିଡିଓ ଗୁଡାକ ଛାଡୁଛନ୍ ସେଟା ସବୁ ଦେଖିକିରି ମତେ ବହୁତ ଭଲ ଲାଗଲା। ଆଉ ସେ ଭିଡିଓ ଗୁଡାକ ଦେଖିକିରି ମତେ ମୋର ଆଡମିସନ ହେବାଟା ଆଉ ମୋର ରୋଗ ମୁକ୍ତ କିଛି ହେଇପାରିବି, ଆଉ କିଛି ହେଇପାରବା କହିକରି ମୋର ମନେ ଗୋଟେ ବିଶ୍ୱାସ ଆସିଲା। ସେଥିଲାଗି ମୁଇଁ ସତ୍ସଙ୍ଗକେ ଶୁଣିଲି। ଆଉ ଆଗରୁ ଭିଡିଓ ଗୁଡାକ ଯେନ୍ ଦେଖିଥିଲି ସେ ସବୁ ଭିଡିଓ ଗୁଡାକ ଠାରୁ ଆଉ କିଛି ବି ଶିକ୍ଷା ମିଳିଲା ଯେ ଏଇ ସତ୍ସଙ୍ଗ ଶୁଣିବାର ଦ୍ୱାରା ମୋର ପରିବାରର ବି କିଛି ଦୁଃଖ ଦୁର୍ଦଶା ଚାଲିଯିବ। ଆଉ ମତେ ଆମର ସମସ୍ତଙ୍କୁ ଭଲ କରିବେ। ଆମର ଯେନ୍ ରାସ୍ତାଟା ବନ୍ଦ ହେଇଯାଇଛେ ସେ ରାସ୍ତାଟା ଖୋଲିଯିବା ବୋଲିକରି ମୋର ଦୃଢ ବିଶ୍ୱାସ ହେଇଗଲା। ତାପରେ ମୁଁ ଯେତେବେଳେ ବହୁତ ଅସୁବିଧାରେ ପଡିଲି, ମତେ ସବୁତିକ ଅନ୍ଧାର ଦେଖାଗଲା। ଆଉ କିଛି କରବାର ଲାଗି ଆଉ ବାଟ ନାଇଁ ଥାଇ, ସବୁ ବାଟ ମୁଇଁ ଯାହା କିଛି ଆଗରୁ କରବାର ଥିଲା ସବୁ କରି ସାରିକି ଯେତେବେଳେ ମୁଇଁ ହତାଶ ହେଇକିରି ବସିଗଲି, ସେତେବେଳେ ମୁଇଁ ଆପଣଙ୍କର ଗୋଟେ ଭିଡିଓ ସବୁ ବିପତ୍ତିରୁ ମୁକ୍ତି ସେଟା 2 ଥର ଶୁଣିଲି। 2 ଥର ଶୁଣିଲା ପରେ ସେଟା ମତେ ବହୁତ ପ୍ରେରଣା ଦେଲା। ଆଉ ସେ ଭିଡିଓଟା ଶୁଣି ସାରବାର ପରେ ମୋର ମନଟା ଆହୁରି ଦୃଢ ହେଇଗଲା କି ମୁଇଁ ଏ ସତ୍ସଙ୍ଗ ଶୁଣିକିରି ମୁଇଁ ସାଧନ ନି ନେଲେ ବି ସତ୍ସଙ୍ଗ ଶୁଣିକିରି ସେଥିରୁ ମୁଁ କିଛି ଉପାୟ ନିଶ୍ଚୟ ଭାବରେ ପାଇପାରିବି। ଆଉ ସେଇ ଉପାୟ ବଳରେ ମୁଇଁ କିଛିଟା ଆଗକେ ଉନ୍ନତି କରିପାରିବି ବୋଲିକରି ମୋର ବହୁତ ଦୃଢ ବିଶ୍ୱାସ ରହିଛି। ଆଉ କାଲି ଯେନ୍ ସତ୍ସଙ୍ଗଟା ଆପଣ ବୁଝାଲେ ସେଟା ବି ଶୁଣିଲି, ମତେ ବହୁତ ଭଲ ଲାଗଲା। ଆଉ ମୁଇଁ ଯେନ୍ ହିସାବରେ ସାଧନ କରୁଛେ, ମୁଁ ତ ସାଧନ କରି ନି ପାରବାର ଆଗରୁ ମୋର ଏମିତି ସାଧନ କଲେ ପ୍ରୋବ୍ଲେମ ହେଇଯାଉଛେ ବୋଲେ ସେଥିର୍ଲାଗି ଯେନ୍ ସାଧନଟା ମୁଇଁ କରୁଛେ ଆପଣ ସେ ହିସାବର ସତ୍ସଙ୍ଗ କାଲି ରଖିଥିଲି। ଆଉ ସେ ସତ୍ସଙ୍ଗଟା ଶୁଣିକିରି ମତେ ଏତେ ବହୁତ ଭଲ ଲାଗଲା ଯେ ମୁଇଁ ସେ ସତ୍ସଙ୍ଗର ବିଷୟଟା ନେଇକି ମୋର ସାଧନରେ ଲଗେଇ ପାରିବି। ଆଉ ସେଟା ମୋର ସାଧନ ଲାଗି ବହୁତ ଉପଯୋଗୀ ହେ। ଏତିକି କହି ମୋର ମତାମତ ରଖୁଛେ। ଗୁରୁମା ଗୁରୁଜୀ ଜୟଜୀ। ଆଉ ସମସ୍ତ ମୁନି ଭାଇ ଭଉଣୀ ମାନଙ୍କୁ ମଧ୍ୟ ମୋର ଜୟଜୀ। ମତାମତ ଶୁଣିଲେ, ସମସ୍ତେ ଶୁଣିଲେ। ତେବେ ଏଇ ଯୋଉ ପ୍ରବଚନ ଗୁଡା ଆମେ ଛାଡୁଛୁ, ପ୍ରାୟ ଏ ତ ଗୋଟେ ନମୁନା ଏଠି ରହିଛନ୍ତି ବୋଲି କନଫରେନ୍ସରେ ଏବେ 1000 ଟଙ୍କା ଦେଇକିରି ରହିଛନ୍ତି। ଏଇ 15 ଦିନ ତଳେ ବୋଧେ 4ଟା ସତ୍ସଙ୍ଗ ଶୁଣିଛନ୍ତି। ତେଣୁ ଆଗ୍ରହ ହେଇକିରି ମତେ କହିଲେ, ନାଇଁ ବାବା ଆମେ ଶୁଣୁଛୁ ୟୁଟ୍ୟୁବରେ, କିନ୍ତୁ ମତେ ଡାଇରେକ୍ଟ କନେକ୍ସନ କରନ୍ତୁ କନଫରେନ୍ସରେ। ସେଠୁ କନଫରେନ୍ସରେ କନେକ୍ସନ କରିଦିଆଗଲା। ଜଣକର ମତ ନୁହେଁ, ବୁଝିଲେ। ଇଏ ପ୍ରାୟ କେତେ ଲୋକ ଫୋନ କରୁଛନ୍ତି ମୋ ପାଖକୁ, ତାର କଳ୍ପନା କରିପାରିବେନି। ଆଉ ଶୁଣୁଛନ୍ତି, କହୁଛନ୍ତି ପରିବର୍ତ୍ତନ ଲାଗୁଛି, ଠିକ ଲାଗୁଛି, ସାଧନ
କେଇ ଜଣ ଏଠି ଆସି ଆଡମିସନ ନଉଛନ୍ତି। ଏମିତି ବହୁତ ଅଛନ୍ତି। ପ୍ରାୟ ସବୁଦିନ ପାରାଦୀପରୁ ଏବେ ଜଣେ ଲଗେଇଥିଲେ, ମୁଁ କହୁଥିଲି ବହୁତ ଉଚ୍ଚ କୋଟିର ପ୍ରଶଂସା କରୁଥିଲେ ଏଇ ପ୍ରବଚନ ଶୁଣି। ତେବେ ଆଶା କରେ ଏଇ ସବୁ ଆମ କହିବାର ଯଦି କିଏ ଡେଭଲପ କରିଗଲା, ଠିକ ବାଟକୁ ଆସିଲେ ତ ବହୁତ ନିରାଶ ରହିକି ମତେ ସେଦିନ ଲଗେଇଥିଲେ ପ୍ରଥମ ଦିନ, କାନ୍ଦି ପକେଇଲେ ଯେ ଆମକୁ କନେକ୍ସନ ଦିଅନ୍ତୁ। ଏମିତି ଅନେକ ଅଛନ୍ତି ଖୋଜୁଛନ୍ତି, ରାହା ଖୋଜୁଛନ୍ତି, ଚାଲିଛି। ପ୍ରାୟ ସବୁ ଡିଷ୍ଟ୍ରିକ୍ଟ କଭର ହେଲାଣି, ସବୁ ଡିଷ୍ଟ୍ରିକ୍ଟ। କୋଉ ଡିଷ୍ଟ୍ରିକ୍ଟରେ ନାହାନ୍ତି ବୋଲି କାଲି ସୋନପୁରରୁ ଜଣେ ଲଗେଇଥିଲେ, ଆଜି ଆଜି ଲଗେଇଥିଲା ସୋନପୁର। ବ୍ଲଡ ଭୁମେଣ୍ଟିଂ ହେଉଛି, ବ୍ଲଡ ବାନ୍ତି ହେଉଛି, ଆଉ ତା ପୂର୍ବରୁ କିଛି କିଛି ଥିଲା ଅସୁବିଧା। ଆଜିର ଭିଡ଼ିଓ ଗୋଟେ ଦେଖୁଥିଲୁ ସୋନପୁରରୁ। ହଉ, ତେବେ ସଙ୍ଗୀତ ସରିଯାଇଛି। ପୂର୍ବରୁ ସଙ୍ଗୀତ, ଆମର ରେକର୍ଡ ସଙ୍ଗୀତ ବି ସରିଯାଇଛି। ଆଚ୍ଛା, ହଉ। କାଲିର ଯୋଉ ଆଲୋଚନା ଆମେ କରିଥିଲେ, ଯୋଗ କିପରି କରିବା, କେତେ ଗୁଡେ ପ୍ରୋସେସିଂ ମୁଁ ଦେଇଥିଲି କାଲି, ପଏଣ୍ଟ ଗୁଡେ। ଆହୁରି ଅନେକ କିଛି ଅଛି କହିବା ପାଇଁ। ସେଟା କାଲିର ସତ୍ସଙ୍ଗର ସେଟା ସେକେଣ୍ଡ ପାର୍ଟ। ଏଇଟାକୁ କହିବା ନା ଆଉ କୁଆଡେ ଯିବା? ମତାମତ ରଖନ୍ତୁ। କାଲି ସତ୍ସଙ୍ଗ ଯୋଉଟା ଆଲୋଚନା, ସେଇ କାଲି ଯୋଉଟା ଆଲୋଚନା ହେଇଥିଲା, କାଲି ଯୋଉ ଟପିକ ହେଇଥିଲା ଗୁରୁଜୀ, ଆଜି ସେଇଠୁ ଇଏ କରନ୍ତୁ, ସେଟା ଭଲ ଲାଗୁଛି। ହଉ, ଆଉ କିଏ କହିବେ କୁହନ୍ତୁ? ଜୟ ଜୟ ଗୁରୁଜୀ। ହଁ, ଜୟ ଜୟ। ଗୁରୁଜୀ ସେଇ ଟପିକ ଉପରେ କୁହନ୍ତୁ। ଆହୁରି କିଛି ରହିଗଲା ବୋଲି କହୁଥିଲେ, ସେଇଟାକୁ ଆରମ୍ଭ କରନ୍ତୁ, ଦ୍ୱିତୀୟ ପାର୍ଟଟାକୁ। ଆଉ ତେବେ ଟପିକ ଥିଲା କଣ ନା, କିପରି ଯୋଗ କରିବେ, ଯୋଗରେ କେମିତି କରିପାରିବେ, ଯୋଗ କେମିତି କଲେ ଶୀଘ୍ର ସମାଧି ହେବେ, ହେଲା। ଇଏ ଥିଲେ ନକୁଳ ଷଣ୍ଢ। ସେ କାଲି କହୁଥିଲେ ସେ କଥା, ଟାଇଟଲ କଥା। କାଲି ବହୁତ ସମୟ ମୋ ସହିତ କଥା ହେଇଥିଲେ, ସମ୍ବଲପୁର। ଯାହା ହଉ, ମୁନି ସମାଜକୁ ଗୋଟେ ଆଦର୍ଶ ଭାବେ, ନିଜର ଯେତେ ଅଭାବ ଥିଲେ ବି, ଯେତେ ଅନାଟନ, ଅଭାବ, ଅସୁବିଧା, ଯୋଗ ଶିକ୍ଷକଙ୍କର ଅଭାବ, ବ୍ରାଞ୍ଚର ଅଭାବ, ସାଧନ କ୍ରିୟାର ଅଭାବ, ବହିର ଅଭାବ, ସତ୍ସଙ୍ଗର ଅଭାବ, ସବୁ ଥାଇକିରି ମଧ୍ୟ ଜଣେ ପୁଣି ଆଶାୟୀ ରହୁଛି ସେ ସତ୍ସଙ୍ଗ କେମିତି ଶୁଣିବ। ଆମ ସତ୍ସଙ୍ଗ ବର୍ତ୍ତମାନ ତ ବେଲ୍ ବଜଉଛି ସମସ୍ତଙ୍କ ଦ୍ୱାରରେ। ଶନିବାର ଦିନ ଉଠ, ଜାଗ୍ରତ ହୁଅ, ପୁଣି ସାଧନ କର। ଯେଉଁମାନେ ଶୋଇପଡ଼ିଛ, ଯେଉଁମାନେ ନିରାଶ ରହିଯାଇଛ, ଯେଉଁମାନେ କୌଣସି କାରଣବଶତଃ ସାଧନକୁ ନେଗ୍ଲେକ୍ଟ କରିଛନ୍ତି, କୌଣସି ଅସୁବିଧା ପାଇଁ, ଯୋଗ ଶିକ୍ଷକଙ୍କର ଅସୁବିଧା ହଉ, ବା ନିଜର ଅସୁବିଧା ହଉ, ଘର ନଥାଉ, ଜ୍ଞାନ ନଥାଉ, କୌଣସି ଅସୁବିଧା ତାଙ୍କୁ ବନ୍ଦ କରିଦେଇଛି ସାଧନଟା। ସେମାନେ ବର୍ତ୍ତମାନ ଜାଗ୍ରତ ହେଇ ଉଠିଛନ୍ତି। କେତେ ଜଣ ଫୋନ କରୁଛନ୍ତି, ବାବା ଆପଣଙ୍କ ସତ୍ସଙ୍ଗ ଶୁଣିକିରି ଆମେ ଯୋଉ 3ଟାରେ ଉଠୁନଥିଲୁ ଏବେ ଉଠୁଛୁ। ବାସ୍, ବଢିଆ କଥା। ସାଧନ କରୁଛୁ, ଆମକୁ ଗୋଟେ ନୂଆ ଆସ୍ପିରେସନ ମିଳୁଛି, ପ୍ରେରଣା ମିଳୁଛି ସାଧନ କରିବା ପାଇଁ। ଆମେ ଯୋଉ ପଶି ଯାଇଥିଲୁ ଆଶା ଶୂନ୍ୟ ହେଇକିରି, ଗୋଟେ ନୂଆ ଦିଗନ୍ତ ଦେଖାଯାଉଛି ଏଇ ପ୍ରବଚନରେ। ଏମିତି ସବୁ କହୁଛନ୍ତି ତ, ସାଧନ କ୍ରିୟାରେ ଯେଉଁମାନେ ବସି ଯାଇଥିଲେ, ହଟି ଯାଇଥିଲେ, ଯୋଗ କରୁନଥିଲେ,
30 ବର୍ଷ ହେଲାଣି ବସିଛନ୍ତି, 20 ବର୍ଷ ହେଲାଣି ବସିଛନ୍ତି। ସେ ପ୍ରଣାମ କରିକିରି କିଏ ବସିଛି, କିଏ ଖାଲି ପ୍ରଣାମ କରୁଛି କି ନାହିଁ ଠିକ୍ ନାହିଁ। କିଏ ଭାବୁଛି ହଁ ତ ଆଡ଼ମିସନ୍ କରୁଛୁ 65 ଟଙ୍କା ଦେଇକିରି କି 70 ଟଙ୍କା ଦେଇକିରି ଗଲେ ଗଲା। ବୁଝିଲେ, ଯାହା ହଉଛି ଆମେ ଆଉ କରିବାନି। ଏମିତି ଯେଉଁ ନେଗ୍ଲେକ୍ଟ ହେଇକି ରହିଯାଇଛନ୍ତି ସେମାନେ ପୁଣି ଜାଗ୍ରତ ହେଇଛନ୍ତି। ଏ ଗୋଟେ ବହୁତ ସୁନ୍ଦର ସନ୍ଦେଶ ଆମ ପାଇଁ। ସମସ୍ତେ ଉଠୁଛନ୍ତି, ସାଧନ କରୁଛନ୍ତି, ପୁଣି ଏଠିକି ଆସୁଛନ୍ତି, ପ୍ରୟାସ କରୁଛନ୍ତି, ଆଡ଼ମିସନ୍ ବି ନେଉଛନ୍ତି ଏଠି ଆସିକିରି। ବେଶୀ ମୟୂରଭଞ୍ଜରୁ ଆସୁଛନ୍ତି ଏବେ। ଚାଲିଛି ପ୍ରକ୍ରିୟା, ଚାଲୁ। ଯେଟା ତ ଦିନେ ବହୁତ ବଳଶାଳୀ ହବ ସେ ଆଶାରେ ଆମେ ତ ଏଇ ସତ୍ସଙ୍ଗ କରୁଛୁ, ବହୁତ ବଳଶାଳୀ କରିବା ପାଇଁ। ଆଉ ସାମୂହିକ ଭାବରେ ଦିନେ ସମସ୍ତେ ଆସିକିରି ଏଠି ପହଞ୍ଚିବେ ସେ ଆଶାରେ ରଖିଛୁ। ଭୁବନେଶ୍ୱରରେ ହଉ ବା ସ୍ୱତନ୍ତ୍ରପୁରରେ ହଉ ରଖିଛୁ। ତେବେ ଆମେ ଆକୁ ବହୁତ ବଳଶାଳୀ କରିବା ପାଇଁ ହେଲେ ଆହୁରି କିଛି ସାଂଗଠନିକ କାର୍ଯ୍ୟ ଦରକାର। ସାଂଗଠନିକ କାର୍ଯ୍ୟ ତ କରାଯିବ, କେତେ ଲୋକଙ୍କୁ ନେଇକିରି ସେଠି କରାଯିବ, ଦାୟିତ୍ୱ ରହିବେ। ଆମକୁ ବହୁତ ଇଏ ଲାଗିଲାଣି, ସମୟ ଅଭାବରୁ କିଛି କରିପାରୁନୁ, ବୈଖଣ୍ଡ ବି ପଢ଼ିପାରୁନୁ। ସେ ଏଡ଼ିଟିଂ କର, ଫୋନ୍ କାର୍ ରିସିଭ୍ କର, ଭିଡ଼ିଓ କଲ୍ କରି ଦେଖିବା, ପୁଣି ଯୋଗ ଶିକ୍ଷା ଦେବା, ଯୋଗ ନେବା, ଏସବୁ ପ୍ରକ୍ରିୟାରେ ସମୟ ନଷ୍ଟ ହେଇଯାଉଛି ପ୍ରାୟ। ପୁଣି ସତ୍ସଙ୍ଗ 2 ଦିନ ହେଇଥିଲେ ଯାଉଛି, ସବୁଆଡ଼ୁ ସମୟ ମିଳୁନି। ଖାଇବାକୁ ଗଣ୍ଡେ ସମୟ ମିଳିବା କଷ୍ଟ ହେଇପଡ଼ୁଛି। କେତେ ଫ୍ରିରେ ବୁଲୁଥିଲୁ ଆମେ, କୁଆଡ଼େ ଯାଉଥିଲୁ, ସେଇଟା ବନ୍ଦ ହେଇଯାଇଛି। ପିକନିକ୍ ସ୍ପଟ୍ ବନ୍ଦ। ହଉ, କଥା କ'ଣ କି ସାଧନକୁ ଅତି ତ୍ୱରାନ୍ୱିତ କରିବା ପାଇଁ ହେଲେ, ମୁଁ ତ କାଲି କେତେ ଗୁଡ଼ିଏ ପଏଣ୍ଟ କହିଥିଲି। ଆଗେ ଲକ୍ଷ୍ୟ ସ୍ଥିର କର, ଦ୍ୱିତୀୟ ହେଉଛି ସଦାବେଳେ ଜାଗ୍ରତ ରୁହ। ଜାଗ୍ରତ ରୁହ ମାନେ ମୁଁ ସାଧନ କରିବି, ଆଶା ଶୂନ୍ୟ ହୁଅ। ଜମା ଆଶା ଶୂନ୍ୟ ହୁଅନି, ନିରାଶା ହୁଅନି। ନିରାଶା ହେଲେ ପ୍ଲସ୍ ନିରାଶା ଆସେ। ସାଧନରେ ଆଜି ଇମ୍ପ୍ରୁଭ୍ ହେଇନି, ହୁଏତ କାଲି ହବ। ଆସ୍ଥା ରଖ। ଯେତେବେଳେ ନିରାଶା ଭାବ ଆସୁଛି ମନ ଭିତରେ, ତାକୁ ଆଶାର ଭାବଟା ମିଶାଅ। ନିରାଶା କ'ଣ ନା, ଏତେ ଦିନ ସାଧନ କଲେଣି କାହିଁ ତ କିଛି ହବନି। ସତରେ କ'ଣ ଆତ୍ମଦେବ ମୋ ଭିତରେ ଅଛନ୍ତି? ଯଦି ଅଛନ୍ତି ମୋ ପାଇଁ କିଛି କରୁନାହାନ୍ତି କାହିଁକି? ସାଧନରେ ଇମ୍ପ୍ରୁଭ୍ କାହିଁକି ହଉନି? ରୋଗ କାହିଁ ଭଲ ହଉନି? ତେଣୁ ସ୍ୱାଭାବିକ ଭାବରେ ଜଣେ ନିରାଶ ହେଇଯିବ କି ନାହିଁ? ତେଣୁ ନିରାଶ ନ ହେଇକି ଆଶା ସୃଷ୍ଟି କରିବ। ଆହୁରି ଆଶା ସୃଷ୍ଟି କରିବ, ପ୍ଲସ୍ ହେଇଯିବ। ସେମିତି ନିରାଶଟା ଯଦି ନିରାଶ ରହିବ, ନିରାଶ ବଢ଼ିଯିବ। ବୁଝନ୍ତୁ, ଯଦି ନିରାଶରେ ନିରାଶ ଆସିବ, ଦିନକୁ ଦିନ ନିରାଶ ଭାବ ସୃଷ୍ଟି ହେବ। ଯଦି ଆଶା ସୃଷ୍ଟି କରିବ, ହଁ ହବ, ତାହେଲେ ସେଟା ପ୍ଲସ୍ ହେଇଯିବ, ନିରାଶ କଟିଯିବ, ଆଶା ସୃଷ୍ଟି ହେବ। ଆଶା ହେଉଛି ଗୋଟେ ଫଳନ୍ତି ବୃକ୍ଷ। ଆଶାଟା ହେଉଛି ଗୋଟେ ଫଳନ୍ତି ବୃକ୍ଷ। ଆଶା ସୃଷ୍ଟି କରିବ ମାନେ ଆଶା ସେଇଟା ପ୍ରତିଫଳନ ହେବ, କିଛି ଦିନ ପରେ ଫଳିତ ହେବ। ଦେଖନ୍ତୁ, ଗୋଟେ ବଡ଼ ଇନସିଡେଣ୍ଟ ମୋ ଭିତରେ ଦେଖା ଦେଇଥିଲା। ଯେତେବେଳେ ମୁଁ କିଛି କରୁନଥିଲି, ପାଠ ପଢ଼ୁଥିଲି, ସେତେବେଳେ ଭାବୁଥିଲି ଆମ ପିଣ୍ଡାରେ ଚେୟାର ପଡ଼ିଥିବ, କେତେଜଣ ପିଲା ଆସି ବସନ୍ତି, କିଏ ସାଙ୍ଗସାଥି ଯିଏ ଆସିଲା ବସନ୍ତି। ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ, ଶେଷ ଜୀବନ ତ୍ୟାଗ କରିଛି, କାଲି ମରିବ, ସିଏ ଆସି ବସିଛି ମୁଁ। ବୁଝିପାରିଲେ? ଏଇ ଲାଷ୍ଟ ଷ୍ଟେଜ୍ର ଲୋକ ବି ବସିଛନ୍ତି, ବୁଢ଼ାବୁଢ଼ୀଠୁ ଆରମ୍ଭ କରି ସମସ୍ତେ। ସେଇ ଅନୁଭୂତିରେ ଗୋଟେ କାହିଁ ଆସିଲା ମୋ ଭିତରେ, ଏମିତି ଆସନ୍ତୁ, ବହୁତ ଲୋକ ମୋ ପାଖକୁ ଆସନ୍ତେନି କି? ଆସିକି କିଛି ଭଲ କଥା ଶୁଣନ୍ତୁ ମୋ ପାଖରୁ,
ଭଲ ମଣିଷ ହେବା ପାଇଁ ମୋ ପାଖରେ ଯଥେଷ୍ଟ ଜ୍ଞାନ ଥିଲା ସେତେବେଳେ। ମୁଁ ଭାବୁଥିଲି ମୁଁ କାହାକୁ ଗୋଟେ ସତ୍ ଉପଦେଶ ଦେଇପାରିବି, କିଛି ମୋ ଦ୍ୱାରା ଉପକୃତ ହୁଅନ୍ତି, ମୁଁ ତାଙ୍କୁ ସତ୍ ଉପାୟରେ କିଛି କହିବି ଯେଉଁଟାକି ସେ ଇମ୍ପ୍ରୁଭ୍ ହେଇଯିବେ। ଦେଖ ଆଶା ସେବେ ସୃଷ୍ଟି ହେଇଥିଲା, ପିଲାଦିନରୁ ଆଶା ସୃଷ୍ଟି ହେଇଥିଲା, ସେ ସାକାର ରୂପ ନେଲା ଆଜି। ତେଣୁ ଆଶା କେବେ ନିରାଶ ହବନି। ଆଶାରେ ନିରାଶଟା କେବେ ଆଶା ହବନି। ତୁମେ ଯଦି ନିରାଶ ରୂପରେ ଗତି କରିବ, ନିରାଶ ହେଇକି ଯିବ, ଆଶା ସୃଷ୍ଟି ହବନି। ଯଦି ଆଶା ଭାବରେ ତୁମେ ଚାଲିଥିବ, ଆଶା ରଖି ସବୁ କାମ କରୁଥିବ, ହଁ ହବ, ହବନି କାହିଁକି? ହଁ ହବ। ତାହେଲେ ସେଟା ଆଶା ସୃଷ୍ଟି ହବ ଦିନେ। ଜଣେ ଗୋଟେ ସୁନ୍ଦର ଗପ, ଆରବୀ ଗପଟା। ଜଣଙ୍କର ଘୋଡ଼ା ଥିଲା, ବୁଝିଲେ? ଜଣଙ୍କର ଘୋଡ଼ା ଥିଲା, ସେ ଘୋଡ଼ାକୁ ଅତି ମାତ୍ରାରେ ସେ ସ୍ନେହ କରୁଥିଲା, ଶ୍ରଦ୍ଧା କରୁଥିଲା, ଖାଇବାକୁ ଦଉଥିଲା, ଗାଧେଇ ଦଉଥିଲା, ଚିକଣ କରି ରଖିଥିଲା, ସ୍ନେହ ଶ୍ରଦ୍ଧାରେ ରହିଥିଲା ଘୋଡ଼ାଟା, ବୁଝିଲେ? ଘୋଡ଼ା ଉପରେ ବିଶ୍ୱାସ ଥିଲା, ପ୍ରବଳ ବିଶ୍ୱାସ। କିଛି ଦିନ ପରେ ଘୋଡ଼ାଟି ହଜିଗଲା ବା କୁଆଡ଼େ ପଳେଇଲା। ଲୋକମାନେ କହିଲେ, ଆରେ ତୁ ତ ଏତେ ଘୋଡ଼ାକୁ ସାଇତିକି ରଖିଥିଲୁ, ଏଇ ଚମ୍ପଟ ମାରିଛୁ, କ'ଣ କରିବୁ ଏବେ? ସେ ଲୋକଟି ଯିଏ ଘୋଡ଼ା ରଖିଛି ସେ କହିଲେ, ନାଇଁ ନାଇଁ ସେମିତି କୁହନ୍ତୁନି, ମୋ ଘୋଡ଼ା ଦିନେ ଫେରି ଆସିବ। ନା ଫେରିବ କ'ଣ? ସେ ତ ଆଜିକି ହେଲାଣି 5 ଦିନ ପଳେଇଲାଣି, ଆଉ ଫେରିବ କ'ଣ? ଯଦି ଫେରିଥାନ୍ତା ସେ ସନ୍ଧ୍ୟାରେ ଫେରିଥାନ୍ତା ନା ଆଉ। ନା ନାଇଁ ନାଇଁ ସେଭଳି କୁହନ୍ତୁନି, ମୋ ଘୋଡ଼ା ଆସିବ, ଫେରି ଆସିବ ଦିନେ, ମୋ ଘୋଡ଼ା, ମୋ ମନ ଚାହୁଁଛି ଫେରି ଆସିବ। ସେଇ ଘୋଡ଼ା 9 ଦିନ ପରେ ଆସିଲା, 9 ଦିନ ପରେ ଫେରି ଆସିଲା, ଆଉ ତା ସହିତ ଆଉ 2ଟା ଘୋଡ଼ା ନେଇକି ଆସିଛି ସାଙ୍ଗରେ। ଦେଖ ଆଶାର କେତେ କେତେ ଫଳପ୍ରଦ ରହିଛି। ତୁମେ ଆଶା କରୁଛ ଘୋଡ଼ା ଆସିବ, ଘୋଡ଼ା ଆସିବ, ତାପରେ ସେ ଘୋଡ଼ା ଚାଳକର ପୁଅ ଦିନେ ଘୋଡ଼ା ଶିଖିଲା, ଚଢ଼ିଲା, ତାପରେ ଚଢ଼ିଲା ପରେ ଘୋଡ଼ା ତାକୁ ପକେଇଦେଲା, ଇଞ୍ଜୁର୍ଡ ହେଇଗଲା, ଗୋଟା ମାନେ ଆଉ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲା, ସେ ଉଠି ପାରିଲାନି, ବସି ପାରିଲାନି, ଏମିତି ହେଲା ଅବସ୍ଥା। ଲୋକମାନେ ଆସି କହିଲେ, ଆରେ ଦେଖିଲୁ ତ ଘୋଡ଼ା କେତେ ଅଲକ୍ଷଣଟା, ତୋ ପୁଅଟାକୁ ଇଞ୍ଜୁର୍ଡ କରିଦେଲା, ସେ ଆଉ ଉଠି ପାରୁନି, ଗୋଡ଼ ଭାଙ୍ଗି ଯାଇଛି, କ'ଣ କରିବି? ଘୋଡ଼ାକୁ ରଖି ଲାଭ କ'ଣ ଅଛି? ନା ନାଇଁ ନାଇଁ ତୁମେ ସେମିତି କୁହନି, ମୋ ଘୋଡ଼ା ଠିକ ଅଛି। ପୁଅ ଦେଖ ମାନେ କେତେ ଆଶା ସୃଷ୍ଟି, ପୁଅ ଇଞ୍ଜୁର୍ଡ ହେଇସାରିଲାଣି, ସେ ଘୋଡ଼ା ଉପରେ ବିଶ୍ୱାସ କରୁଛି। ସବୁ ଲୋକ ଆସି କହିଲେ ଗାଁରେ, ଆରେ ତୁ ବୁଝିପାରୁନୁ କଥାଟା, ତୋ ପୁଅକୁ ତ ଇଞ୍ଜୁର୍ଡ କରିଲା, ଘୋଡ଼ାଟା ଛାଡ଼ିଦେ। ଏଇ କଥାରେ ଏତେ ସ୍ନେହ ଶ୍ରଦ୍ଧା କରୁଥିଲା, ରାଜାଙ୍କ କତିରେ ଯାଇ କଥା ପହଞ୍ଚିଲା। କହିଲା, ଆଜ୍ଞା ଗୋଟେ ଘୋଡ଼ା ଚାଳକ ଅଛି, ରଖିଛି, ଘୋଡ଼ାଟାକୁ ଦଉନି, କାହାକୁ ଦଉନି, କି ଏତେ ଆଶା ରଖିଛି। ଏଠୁ ରାଜା କହିଲେ, ଘୋଡ଼ାଟେ ଦେଇଦେ ମୋତେ। ରାଜା ଯାଇ କହିଲେ, ରାଜା ତ ଅବୁଝା। ସେଠୁ ଇଏ କହିଲା, ନାଇଁ ଆଜ୍ଞା ମୁଁ ବିକ୍ରି କରିବିନି, ମୋ ଘୋଡ଼ା ମୋର ଠିକ, ମୋ ପୁଅକୁ ଇଞ୍ଜୁର୍ଡ କରୁ ବା ଯାହା କରୁ, ମୋ ଘୋଡ଼ା ମୋ ପାଇଁ ଠିକ ଅଛି, ମୁଁ କାହାକୁ ବିକିବିନି। ଏ ଘୋଡ଼ା ମୋର ଲକ୍ଷୀବନ୍ତ ଘୋଡ଼ା, ମୋର ଲକ୍ଷୀବନ୍ତ ଘୋଡ଼ା ଗଲା। ତାପରେ କିଛି ଦିନ ପରେ ଯୁଦ୍ଧ ଘୋଷଣା ଆସିଲା। ଯୁଦ୍ଧରେ କ'ଣ ନା, ବାହାର ଦେଶ ଆକ୍ରମଣ କରୁଛି ସେ ରାଜ୍ୟକୁ, ବାହାର ରାଜା ଆସି ଆକ୍ରମଣ କରୁଛନ୍ତି। ଇଏ ରାଜା ଟିକେ ନିକମା, ପାରିବନି। ତେଣୁ ରାଜା ଘୋଷଣା କଲେ ସମସ୍ତଙ୍କୁ ଯୁଦ୍ଧରେ ଆଟେଣ୍ଡ କରିବାକୁ ପଡ଼ିବ, ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତା ଯେତେ ଯିଏ ଅଛନ୍ତି ସମସ୍ତେ ଯିବେ, ବୁଝିଲେ? ସମସ୍ତେ ଯିବେ।
କିଏ ଯିବନି ନା ଯିଏ ରୋଗୀ ହ୍ୟାଣ୍ଡିକ୍ୟାପ୍ ସିଏ ଯିବେ। ଦେଖନ୍ତୁ ଯୋଉ ଘୋଡ଼ାଟା ନିକମା କରିଦେଇଛି ତା ପୁଅକୁ, ସେଇ ବ୍ୟକ୍ତି ରହିଲା ଘରେ, ଆଉ ସମସ୍ତେ ଗଲେ ଯୁଦ୍ଧ କରିବା ପାଇଁ ଏବଂ ଯୁଦ୍ଧରେ ପରାସ୍ତ ହେଇଛନ୍ତି ସମସ୍ତେ। ଜାଣିଛନ୍ତି ବହୁତ ବଳଶାଳୀ ଯୁଦ୍ଧ ହବ ଏବଂ ସେ ଯୁଦ୍ଧରେ ଏମାନେ ପରାସ୍ତ ହେବେ, ସମସ୍ତେ ପରାସ୍ତରେ ମରିବେ। କିନ୍ତୁ ଡିକ୍ଲାରେସନ ହେଇଥିଲା ଯେ ଯେଉଁମାନେ ରୋଗୀ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ସେମାନେ ଯିବେନି। ତା ପୁଅ ବଞ୍ଚିତ ହେଇଗଲା। ତେଣୁ ଏ ଛୋଟ ଗପ, ଏ ଗପର ନାମ ନିଶାନ ଥାଉ କି ନଥାଉ ତୁମ ସହିତ, ମୁଁ ସେ କଥା କହୁନି। ମୁଁ କହିବାକୁ ଚାହୁଁଛି ତୁମର ଆଶାଟା କେବେ ନିରାଶ କରନି। ଆସ୍ଥା ରଖ। ଯେଣୁ ଘୋଡ଼ା ଉପରେ ଆସ୍ଥା ରଖିଛି, ତୁମେ ଯୋଗ ଉପରେ ଆସ୍ଥା ରଖ। ଏ ଯୋଗଟା ଦିନେ ମୋତେ ବଳଶାଳୀ କରିଦେବ। ସମସ୍ତେ ଏଇଟା ଭାରତ, ଭାରତ ଅର୍ଥ ଭା ଅର୍ଥ ଜ୍ଞାନ, ଭା ଅର୍ଥ ଜ୍ଞାନ, ରତ ଅର୍ଥ ରହିବା। ଯେଉଁମାନେ ଜ୍ଞାନରେ ରତରେ ରହୁଥିଲେ ସେମାନେ ମୁନି ଋଷିମାନେ, ସେମାନେ ଆ ନାମ ରଖିଥିଲେ ଭାରତ। ବୁଝିଲେ? ଅବଶ୍ୟ ଆର୍ଯ୍ୟାବର୍ତ୍ତରୁ ଇଏ ଆସିଛି, ଏଠି ଭାରତ ରଖାଗଲା। ଇରାନ ଯୋଉଟା କହୁଛ ଆର୍ଯ୍ୟାବର୍ତ୍ତ, ଇରାନରୁ ଆସିଛି ଭାରତ। ଭାରତ ନାଁ ରଖାଗଲା ଭାରତ, ମୁନି ଋଷିମାନେ ଦେଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଇଂରେଜମାନେ ଆସିଲେ ଇଣ୍ଡଷ୍ଟ୍ରି କରିବା ପାଇଁ, ରଖିଦେଲେ ଇଣ୍ଡିଆ। ଗଲା ଇଣ୍ଡିଆ। ଆଜି ପର୍ଯ୍ୟନ୍ତ ଇଣ୍ଡିଆ କଟିବ। ଏବେ ଚେତା ପଶିଲାଣି ଗଭର୍ଣ୍ଣମେଣ୍ଟରେ, ପଶିବ। ଏବେ ଇଣ୍ଡିଆ କାଟିକିରି ଭାରତ କରାଯିବ। ତେବେ ଯାହା ହଉ, ମୁନି ଋଷିମାନେ ଏଇ ଭାରତର ନାଁ ରଖିଥିଲେ। ସେମାନେ ସଦାବେଳେ ସାଧନ କରୁଥିଲେ, ଜ୍ଞାନରେ ରତ ଥିଲେ ଏବଂ ଯୋଗଟାକୁ ପ୍ରାଧାନ୍ୟ ଦେଉଥିଲେ। ସେତେବେଳେ ଯୋଗଟାକୁ ପ୍ରାଧାନ୍ୟ ଦିଆଯାଉଥିଲା। ଯୋଗ ହିଁ ଜୀବନ। ମୁନି ଋଷିମାନେ ଧ୍ୟାନ କରୁଥିଲେ, ଆସ୍ଥା ରଖିଥିଲେ। ସେଇ ମାନେ ପ୍ରଜ୍ୱଳନ ପୂର୍ବକ ଯେଉଁ ଶକ୍ତିଟା ସୃଷ୍ଟି ହେଇଥିଲା, ସେ ବି କିଛି ମନ୍ତ୍ର ଯନ୍ତ୍ର ସବୁ ରଖି ଯାଇଛନ୍ତି। ମନ୍ତ୍ର ଯନ୍ତ୍ର ତନ୍ତ୍ର, ମାନେ ଏମିତି ତନ୍ତ୍ର, ଏମିତି ଶ୍ଲୋକ ବା ଏମିତି ମନ୍ତ୍ର ପଢ଼ିବ, ଜଣେ ତୁମକୁ ଆକ୍ରମଣ କରୁଥିବ, ସେ ରକ୍ତବାନ୍ତି ହେଇକରି ପଡ଼ିଯିବ, ମରିଯିବ। ବୁଝିଲେ? ସେଇ ମୁନି ଋଷି ସେଇମାନେ ତିଆରି କରିଛନ୍ତି ଏ ମନ୍ତ୍ର। ଦେଖନ୍ତୁ କେତେ ଶକ୍ତିଶାଳୀ ଜିନିଷ। ତେଣୁ ଯୋଗଟାକୁ ପ୍ରାଧାନ୍ୟ ଦଉଥିଲେ। ଏଇଟା ଭାରତ କାହିଁ କହିଲେ, ଭାରତରେ ତୁମେ ଜନ୍ମ ନେଇ ଜ୍ଞାନରେ ରତ ରୁହ। ଇଏ ହଉଛି ଭାରତର ଅସ୍ମିତାର ଭାବ। ବୁଝିଲେ? ଭାରତର ଅସ୍ମିତାର ଭାବ କଣ ନା ତୁମେ ଜ୍ଞାନରେ ରତ ରହିବ, ଭାରତୀୟ ହୁଅ, ଅନ୍ୟଥା କିଛି ନାହିଁ। ତେଣୁ ଆଶା ସୃଷ୍ଟି କରିବା ଅର୍ଥ ତୁମେ ଆଶା ସୃଷ୍ଟି କର କାହା ଉପରେ? ଜ୍ଞାନ ଉପରେ ଆଶା ସୃଷ୍ଟି ଉପରେ, ସାଧନ ଉପରେ, ଯୋଗ ଉପରେ ଆଶା ସୃଷ୍ଟି କରିଦେବ। କେବେ ନିରାଶ ହବନି। ହଁ, ଏଇଟା ସର୍ବଶ୍ରେଷ୍ଠ। ଏଇ ଯୋଗଟା ସର୍ବଶ୍ରେଷ୍ଠ। ଆଠାରୁ ବିଦ୍ୟା କିଛି ନାହିଁ। ଓଙ୍କାର ଠାରୁ ମନ୍ତ୍ର ନାହିଁ। ଓଙ୍କାର ଠାରୁ ମନ୍ତ୍ର କିଛି ନାହିଁ, ବଡ଼ ମନ୍ତ୍ର କିଛି ନାହିଁ। ସେଇଥିପାଇଁ ଓଙ୍କାରଟାକୁ ଲଗେଇ ଦିଆହଉଛି ମୂଳରେ। ଓಂ ଅଗ୍ନୟ ସ୍ୱାହା, ଓಂ ଗଣେଶାୟ ନମଃ, ଓಂ ନମଃ ଶିବାୟ ଇତ୍ୟାଦି ଇତ୍ୟାଦି। ସେ ମନ୍ତ୍ର ଲାଗିଲା। ଏଠି ତ ମନ୍ତ୍ରଟାକୁ ତୁମେ ଫୁଟଉଛ। ଓଙ୍କାର କରିକିରି ମନ୍ତ୍ରଟା, ଯେ ଓଙ୍କାର ତଲ୍ଲୀନ ହଉଛ, ଫୁଟଉଛ ମନ୍ତ୍ରଟାକୁ, ସାଙ୍ଗେ ସାଙ୍ଗେ ସୃଷ୍ଟି କରୁଛ ଫସଲ କିଆରି। ଓଙ୍କାର ବୀଜ ମନ୍ତ୍ରଟାକୁ ତୁମେ ସୃଷ୍ଟି କରୁଛ, ସାଙ୍ଗେ ସାଙ୍ଗେ ପ୍ରତିଫଳନ ହଉଛି। ତେଣୁ ଆଶା କାହିଁକି ନିରାଶ ନ ହେବା ପାଇଁ କହୁଛି, ଜ୍ଞାନରେ ଆଗେ ବୁଝିଯାଅ। ଏଇଟା ସର୍ବଶ୍ରେଷ୍ଠ ଜିନିଷ, ସାଧନ ସର୍ବଶ୍ରେଷ୍ଠ।
ଗୀତାଟା ଏଣ୍ଟାୟାର ଗୀତାଟା ବି ଉପଦେଶ ଅର୍ଥରେ କୁହାଯାଏ। ଅର୍ଜୁନ ଜୀବ, କୃଷ୍ଣ ହେଉଛନ୍ତି ପରମ, ବୁଝାଉଛନ୍ତି ଜୀବ ପରମ ଭାବରେ। ଗୀତାଟା ସମ୍ପୂର୍ଣ୍ଣ ଯୋଗତନ୍ତ୍ର। ଯଦି ଗୀତାଟାକୁ ଇମ୍ପୋର୍ଟାନ୍ସ ନଥାନ୍ତା, ଗଭର୍ଣ୍ଣମେଣ୍ଟ ବା ନ୍ୟାୟାଳୟ ଗୀତା ଛୁଇଁକିରି କାହିଁକି ତୁମକୁ କହୁଛନ୍ତି ଯାଅ ଗୀତା ଛୁଇଁକିରି ପାଠ। ତେଣୁ ଗୀତା ଇମ୍ପୋର୍ଟାଣ୍ଟ ମାନେ ଯୋଗ ଇମ୍ପୋର୍ଟାଣ୍ଟ, ସମ୍ପୂର୍ଣ୍ଣ ଯୋଗତନ୍ତ୍ର, ବ୍ରହ୍ମବିଦ୍ୟା, ଯୋଗଶାସ୍ତ୍ର। ତେଣୁ ଏତିକି ଅନୁମାନ ରଖ ଯେ ଏଇ ଯୋଗଟା ହିଁ ସର୍ବଶ୍ରେଷ୍ଠ। ତେଣୁ ଆମେ ଆଶା ରଖିବା ଦରକାର ଏ ଯୋଗରୁ କିଛି ଫଳ ମିଳିବ। ନିରାଶ ହୁଅନି। ଆଜି ସାଧନ କଲ, କାଲି ଏ ଟେଲିଫୋନ କରୁଛନ୍ତି ଅଧିକାଂଶ ଲୋକ, ଆଜ୍ଞା ଆଜି ସାଧନ କଲି, କାଲି ଟିକେ ଉପଶମ ଲାଗିଥିଲା, ଆଜି କାହିଁ ଟିକେ ପୁଣି ଗୋଡ଼ଟା ଏମିତି ହେଲାଣି। ବୁଝିପାରିଲେ? ପେଟଟା କାହିଁ ଧଡ଼ଧଡ଼ ହେଲାଣି, ଆଖି ପତା କାହିଁ ଲାଗିଗଲାଣି, ମୁଣ୍ଡଟା ଟିକେ ବିନ୍ଧୁଛି, ପୁଣି ଗ୍ୟାସ୍ କାହିଁ ଉପରକୁ ଉଠିଗଲା, ଠିକ୍ ଥିଲା, ଇତ୍ୟାଦି ଇତ୍ୟାଦି। ଧୈର୍ଯ୍ୟ ଧର, କ'ଣ ହେଲା ସିଆଡ଼କୁ ଯାଉନି, ତୁମେ ଆଶା ସୃଷ୍ଟି କର, ଏଇଟା ହବ। ଏ ସତ୍ୟର ଭାବଟା, ସତ୍ୟର ସନ୍ଧାନଟା କେବେ ନିରାଶ ହବନି। ସତ୍ୟ ଗୋଟେ କମ୍ପ୍ରମାଇଜ କରିବନି, ଅପେକ୍ଷା କର। ତାପରେ ପୁଣି ସେଇ ବ୍ୟକ୍ତି ଫୋନ କରୁଛି, ହଁ ଆଜ୍ଞା କାଲି ଟିକେ ଠିକ ଖରାପ ଲାଗୁଥିଲା, ଆଜି ଠିକ ହେଇଗଲା। ଗୋଟେ ଝିଅ ଏଠି ଏବେ ଆସିଥିଲା ସ୍ପାଇନାଲ କର୍ଡ, ଏବେ ବି ଏଠି ଅଛି, ଏଠି ଏନଗେଜ ଅଛି, କହିପାରିବ। ସିଏ ଏମିତି ଯେତେବେଳେ ଏଠୁ ରିଲିଜ ହେଲା, କହିଲା ବାବା ସତରେ ଏଇଟା ଭଲ ହବ କି ନାହିଁ ମୋତେ କୁହନ୍ତୁ। ବୁଝିପାରିଲେ? ଦ୍ୱନ୍ଦ୍ୱ ଭାବ। ମୁଁ କହିଲି ହଁ, ବ୍ୟସ୍ତ ନା, ଭଲ ହେଇଯିବ। ବାସ୍ ଆଶା ସୃଷ୍ଟି କରିକି ଆସିছে, ସେ ଆଶାରେ ଠିକ ହେଇଗଲା। 30 ବର୍ଷର ଝିଅଟା, କେତେ 7 ଦିନରେ କ୍ଲିୟର ହେଇଗଲା ସ୍ପାଇନାଲ କର୍ଡ। ନା ନଇଁ ପାରୁଥିଲା, ନା ମାନେ କାନ୍ଧଟା ଉପରକୁ ଉଠି ଯାଇଥିଲା, ବିନ୍ଧୁଥିଲା, ପିଚା ବିନ୍ଧୁଥିଲା, ଗୋଡ଼ ବିନ୍ଧୁଥିଲା, କି କଷ୍ଟ ଅନୁଭବ, ଭବିଷ୍ୟତ ଅନ୍ଧାର। ଯିଏ ଏ ବାର୍ତ୍ତା ତାକୁ ଦେଲା, ନେଇକି ଆସିଥିଲା ଏଠି, ସେ ଝିଅକୁ ମୁଁ କହିଲି ତ ଭଲ ହେଇଗଲି, ତାଙ୍କ ଘରକୁ ମିଠା ନେଇକି ଯାଇଛୁ, ଫଳ ନେଇକି ଯାଇଛୁ, ତୁ ଜୀବନରେ ନୂଆ ରସ, ନୂଆ ରଙ୍ଗ, ନୂଆ ଆଲୋକ ସୃଷ୍ଟି କରୁଛୁ। ସେ ଦେବଦୂତ ତୋ ପାଇଁ ନେଇକି ଆସିଥିଲା ଏଠି। ବୁଝନ୍ତୁ କଥା, ନହେଲେ ଜୀବନ ସାରା ତ ଅନ୍ଧାର ହେଇଯାଇଥାନ୍ତା। କେତେ ମେଡିକାଲ ଯାଇଛି, କେତେ କୁଆଡେ ଯାଇଛି, କ'ଣ କରୁଛି, କିଛି ନଥିଲା। ଏଠି ଆସିଲା ନୂଆ ଆଶା ସୃଷ୍ଟି କରି, ନୂଆ ଭରସା ସୃଷ୍ଟି କରି। ସେ କହିଛି ଯଦି ଭଲ ନ ହବ ମୁଁ ପଇସା ଦେବି, ଫେରେଇଦେବି। ଦେଖନ୍ତୁ କେତେ କନଫିଡେନ୍ସ, ଓଭର କନଫିଡେନ୍ସ। ବାସ୍ ଠିକ ହେଇଗଲା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ, ଏଇ ସାଧନର ପ୍ରତ୍ୟେକ କ୍ଷେତ୍ରରେ ଆଶା ସୃଷ୍ଟି କରିକି ଚାଲ। ଏ ଗୋଟେ ବେଷ୍ଟ ପଏଣ୍ଟ, ବେଷ୍ଟ ପଏଣ୍ଟ। ଆଶା ରଖ, ନିରାଶ ହୁଅ, ଆଶା ମଲ୍ଟିପୁଲ ହବ, ଆହୁରି ସୃଷ୍ଟି ହବ ଆଶା, ଆହୁରି ସୃଷ୍ଟି ହବ ଆଶା। କାହିଁକିନା ଆଶା ଗୋଟେ ଶକ୍ତି, ବୁଝିଲେ? ଆଶା ଗୋଟେ ଶକ୍ତି। ତୁମେ ଯାଅ ନା, କାହା ଘରକୁ ଯାଉଛ ପଇସା ଆଣିବାକୁ, ମାଗିବାକୁ, କି ବ୍ୟାଙ୍କକୁ ଯାଉଛ, କୌଣସି କାମକୁ ଯାଉଛ, ହବ କି ନାହିଁ କାହିଁ ଜଣା ପଡୁନି, ଆଜି ଗଲା। ଯୋଉ କାମରେ ଯାଉଥିବ ଯଦି ଏ ଭାବନା ଆସିଲା, ସିଏ ହବନି ସେ କାମ। ତୁମେ ତାଙ୍କ ଘରକୁ ଗଲାବେଳକୁ ସେ କୁଆଡେ ପଳେଇବଣି, ନଥିବ ଘରେ। ଆଉ ଯଦି ଓଭର କନଫିଡେନ୍ସ ହେଇକି ଯିବ, ହଁ ସେ ଥିବ, ମତେ ପଇସା ଦବ, ମୁଁ ଏ କାମକୁ ଯାଉଛି, ସକ୍ସେସ ହେଇଯିବ। କେନ୍ଦ୍ରବିନ୍ଦୁ ତୁମେ,
ସଫଳତାର କେନ୍ଦ୍ରବିନ୍ଦୁ ତୁମେ ନିଜେ ପା। ଏଇ ଚତୁର୍ଦିଗଟା ସାରା ପୃଥିବୀ ତୁମ ସର୍କଲରେ ଅଛି, ତୁମ ପାଇଁ ଅଛି, ତୁମ ନିମିତ୍ତ ଅଛି, ତୁମ ଭାବନାରେ ଅଛି। ବାସ୍ ହେଇଯିବ, ହେଇଯିବ ନୁହେଁ, ହେଇଗଲା ଜାଣ। ସେମିତି ସାଧନରେ ପ୍ରତ୍ୟେକ ଦିନ ଯୋଉ ସାଧନ କରୁଛ ଆଶା ସୃଷ୍ଟି କରି କର। ଏ ଯୋଡ଼, ଏ ଅବୟବ, ଏ ପବ, ଏଇ ହାଡ଼ ମାଂସ ଜଏଣ୍ଟ ଇଏ ସୁସ୍ଥ ହେଇଯାଉଛି, ସୁସ୍ଥ ହେଇଯାଉଛି, ହେଇଗଲା। ଏ ଆଶାରେ ସୃଷ୍ଟି କର ସାଧନ। ଦେଖିବ ପ୍ରତ୍ୟେକ ଦିନ ସେ ନ ହଉ କିନ୍ତୁ ହବାଟା ତମେ ବା କହୁଛ ହବ। ସେଇଟା ଗୋଟେ କ୍ରିୟା ନା। ସେ କିଛି ନ ହଉ, ସେ ଜଡ଼, ମନେକର ସେ ଜଡ଼, କିନ୍ତୁ ତୁମେ ତ ଚେତନ ନା, ତୁମେ କହୁଛ ଏଇଟା ହେଇଯାଉ। ଏଇଟା ପ୍ଲସ୍ ପଏଣ୍ଟ ମନେ ରଖନ୍ତୁ। ତୁମେ କହୁଛ ହେଇଯାଉ, ସେ ତ ହେଇଗଲା। ହେଇଯାଉ କହୁଥିବା ଲୋକ ନ ହବ କେମିତି, ବା ନହେଲା ବୋଲି କେମିତି କହୁଛି? ସେ ନହେଲା ବୋଲି ତ କହୁନା, ହେଇଯାଉ ବୋଲି କହୁଛି ନା, ହେଇଗଲା। ଯାଦୃଶୀ ଭାବନା, ଯେମିତି ଭାବନା କରିବ ସେମିତି ହବ। ସେଇ ମୁହୂର୍ତ୍ତରେ ହେଇଗଲା ଜାଣ। ଏଇଟା ଆରୋଗ୍ୟ ହେଇଯାଉ, ଆରୋଗ୍ୟ ହେଇଗଲା। କେତେ ଲୋକଙ୍କୁ ତ ଆମେ ସାଧନ କ୍ରିୟା ଦଉଛୁ, କିଛି ଚକ୍ର ଭେଦନ ନାହିଁ, କିଛି ମାନସିକ ସ୍ଥିତିରେ ଦିଆ ହୁଏ, କିଛି ନାହିଁ, ଶୂନ୍ୟ, ବ୍ରହ୍ମାଣ୍ଡ ଶୂନ୍ୟ, ସିଏ ଶୂନ୍ୟ, ଶୂନ୍ୟରେ ଭାବନା କରିବ। ଏଇଟା ହେଇଯାଉ, ସେଇଟା ହେଇଯାଉ, ଏ ଚକ୍ର ଠିକ ହେଇଯାଉ, ସେ ଚକ୍ର ଠିକ ହେଇଯାଉ, ସବୁ ମନ ଦେଇ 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 ଉପରକୁ ଉଠି ଯାଉଛ ସବୁ ଚକ୍ର। ସୁସ୍ଥ ନିରୋଗ ହେଇଯାଉ, ସୁସ୍ଥ ନିରୋଗ ହେଇଗଲା। ତୁମେ କହିବ ମାନେ ହେଇଗଲା, କ୍ରିୟା ନଥିଲା କିଛି, ସେଠି କିଛି କ୍ରିୟା ନଥିଲା, ତୁମେ ସୃଷ୍ଟି କଲ, ଅଗ୍ନି ସଂଯୋଗ କଲ, ବା ଜଳିବନି କେମିତି? ବୁଝିଲେ? ଏସବୁ ଆଶାର କରାମତ, ଭାବନାର କରାମତ। କିଛି ନାହିଁ, ଖାଲି ଶୂନ୍ୟରେ ତୁମେ ଭାବନା କରିବ। ଶୂନ୍ୟ, ଶରୀର ଶୂନ୍ୟ, ବା ଶରୀରଟା ଶୂନ୍ୟ, ଶୂନ୍ୟରେ ଶୂନ୍ୟର ଭାବନା ହେଲେ ସେ ହେଇଯିବ। ତୁମେ ଭାବୁଛ ଏଇଟା ଶରୀରଟା, ଆମେ ଭାବୁଛୁ ଏଇଟା ଶୂନ୍ୟ, ଏ କିଛି ନାହିଁ। ତୁମେ ଭାବୁଛ ହାଡ଼ଟା ଅଛି, ମୋଟା ଅଛି, ଷ୍ଟ୍ରଙ୍ଗ ଅଛି, ହାଡ଼ଟା ମିଳେଇବ କି ନାହିଁ? ହାଡ଼ ଭିତରେ ଅନେକ ଅନନ୍ତ ଅନନ୍ତ କଣା ଅଛି, କଣା ମାନେ ଆକାଶ ଅଛି, ଆକାଶ ତତ୍ତ୍ୱ ଅଛି, ହାଡ଼ ଭିତରେ ବି ଆକାଶ ତତ୍ତ୍ୱ ଅଛି। ସବୁ ଜଏଣ୍ଟ ହେଇଛନ୍ତି, କଣିକା ଗୁରା ସବୁ ପାର୍ଥକ୍ୟ ହେଇକି ରହିଛନ୍ତି, ଜଏଣ୍ଟ ହେଇଯାଉଛନ୍ତି, ସବୁ ଜଏଣ୍ଟ ହେଇଛନ୍ତି। ହଜାର ହଜାର କୋଟି କୋଟି କଣିକା ରେ ଗୋଟିଏ ହାଡ଼ ବିନ୍ଦୁ ସୃଷ୍ଟି ହଉଛି, ତା ଭିତରେ ଆକାଶ ତତ୍ତ୍ୱ ଅଛି। ଯେମିତି ଗୋଟିଏ ଶବ୍ଦରେ ହାଡ଼ ବି ଥରିଯିବ, ହାଡ଼ ବି ଅଲଗା ହେଇଯିବ, ସମସ୍ତ ପରମାଣୁ ଅଲଗା ହେଇଯିବେ। ଯଦିଓ ସଲିଡ୍ କହୁଛ ହାଡ଼ଟା ବି ପାର୍ଥକ୍ୟ ରହିଛି, ହାଡ଼ଟା ଡିଫରେନ୍ସ ୱେରେ ରହିଛି, ପାର୍ଥକ୍ୟ ହେଇକି ରହିଛି। ସମସ୍ତ କଣିକା ସମସ୍ତଙ୍କ ଠାରୁ ପୃଥକ ହେଇକି ରହିଛି। ତେଣୁ ତୁମେ ଯେତେବେଳେ ଆଶାର ଅଗ୍ନି ସଂଯୋଗ କରିବ, ସେ ହିଁ ପ୍ରତିଫଳନ ସେଠି ହବ। ସୁସ୍ଥତାର ଅଗ୍ନି ସଂଯୋଗ କରିବ, ସୁସ୍ଥ ହବ ହିଁ ହବ। କହିଦେଲେ ବା ହେଇଗଲା। ସେଠି ଆଶା ରହିବା ଦରକାର। ମୁଁ କହୁଛି ମାନେ ହବ, ବାସ୍ ଏତିକି, ଆଉ କିଛି ନାହିଁ। ଦେଖନ୍ତୁ କେତେ ତା ଭିତରେ ଚମତ୍କାର ଜିନିଷ ଅଛି। ଶରୀରଟା ସ୍ୱୟଂ ଚମତ୍କାର, ଶରୀର ସ୍ୱୟଂ ଚମତ୍କାର। ତେଣୁ ଆଶାରୁ କେବେ ନିରାଶ ହୁଅ ନାହିଁ। ସେ ଆଶା ନେଇ ତୁମକୁ ପହଞ୍ଚେଇ ଦବ ଲକ୍ଷ୍ୟସ୍ଥଳରେ। ଦେଖନ୍ତୁ କେଇ ଜଣ ପ୍ରଣାମ କରୁଛନ୍ତି ଏଠି ଆସିକିରି, କେତେ ଦିନ ସାଧନ କଲେଣି, ଖାଲି ପ୍ରଣାମ କରୁଛନ୍ତି, କାରଣ ସେ ଆଶା ମଉଳି ଯାଇଛି ତାଙ୍କର। କିଛି ଦିନ ସାଧନ କଲେ କିଛି ହେଲାନି, ମଉଳିଗଲା, ସେଥିପାଇଁ ସେମାନେ ଛାଡ଼ି ଦେଇଛନ୍ତି। ଏଠି ଆଶା ସୃଷ୍ଟି ହେଉଛି, ନୂଆ ରସ, ନୂଆ ରଙ୍ଗ, ନୂଆ ଜୋଶରେ ଉଠୁଛନ୍ତି ଏବେ এই ପ୍ରବଚନ ଶୁଣିକରି।
କେଉଁମାନଙ୍କୁ ସାଧନ କ୍ଷେତ୍ରରେ ନିଦ୍ରା ମଧ୍ୟ ଆକ୍ରମଣ କରୁଛି। ଆଳସ୍ୟ ମାନେ ଶୋଇଥିବେ, ସେଇଟା ଗୋଟେ ବଡ଼ କମ୍ପ୍ଲିମେଣ୍ଟ ଜିନିଷ। ଲକ୍ଜୁରିୟସ୍ ନିଦ୍ରାଟା କ'ଣ ହବ? ଶୋଇଥିବ, ଉଠି ପାରିବନି, ଗଡ଼େଇ ପଡ଼େଇ ହବ, ନିଦ ଭାଙ୍ଗିଗଲା ଉଠୁନଥିବ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖନ୍ତୁ, ଟିପିକି ରଖନ୍ତୁ ନାଲି ଅକ୍ଷରରେ। ଜଷ୍ଟ ନିଦ ଭାଙ୍ଗିଲା ତ ଉଠି ବସି ପଡ଼ିବେ। ଜଷ୍ଟ ନିଦ ଭାଙ୍ଗିଲା ଉଠି ବସିବେ। କମ୍ପ୍ରମାଇଜ କରନ୍ତୁ ନାହିଁ, କମଳ ଟାଣନ୍ତୁ ନାହିଁ, ମୋଡ଼ି ମାଡ଼ି ହୁଅନ୍ତୁ ନାହିଁ, ଅଳସ ଭାଙ୍ଗନ୍ତୁ ନାହିଁ, କର୍ମୋଟ ଅଡ଼େଇ ମାନେ ଏପଟକୁ ଅଣେଇଯିବ ସେପଟକୁ ଅଣେଇଯିବ, ସେମିତି ହୁଅନ୍ତୁନି। ସିଧା ଉଠି ବସିଯିବ। ନିଦ ନମସ୍କାର କରି ପଳେଇବ, ଯେ ଆଳସ୍ୟ ନମସ୍କାର ହେଇ ପଳେଇବ। କହିଲୁ ବାବା ମହାରାଜ ଉଠିଲେଣି। ନିଦ କହ ମହାରାଜ ଉଠିଲେଣି, ଚାଲ ଆଜ୍ଞା ହଜୁର ଯାଉଛ। ଆଉ ଯଦି ନିଦ ଚେଇଁକିରି ନିଦ ଭାଙ୍ଗିଲା, କରମୋଡ଼ ଦବ, ହଁ ଟିକେ ଆଉ ଯାଉ, ବାସ୍ ସିଏ ରାଜ କରିବେ ତୁମ ଉପରେ। କେତେବେଳେ ଶୋଇ ପକେଇବେ ତୁମକୁ ଆଲୋ ଧନଲ କହିକିରି ତୁମେ ଜାଣିପାରିବନି। ଶୁଙ୍ଗେଇ ଦେବେ ନିଦ ବଟିକା। ନିଦ ମହାରାଜ ଅଛନ୍ତି, ଶୁଙ୍ଗେଇ ଦେବେ। ତମେ ଖାଲି ସାବାଡ଼ କରିବାକୁ ତାଙ୍କୁ ହେଲେ, ତମେ ଜଷ୍ଟ ଉଠିଲ, ନିଦ ଭାଙ୍ଗିଗଲା, 3ଟା ବାଜିଛି, ବାସ୍ ଉଠି ବସି ପଡ଼, ସରିଗଲା। ସିଏ ଗୋଟେ ବ୍ୟାଟେଲ, ଯୁଦ୍ଧ ଆରମ୍ଭ ହେଇଗଲା। ନିଦକୁ ପରାସ୍ତ କଲ। ହଁ, ଆଉ ଗୋଟେ କଥା ଏଇଠି କହି ରଖିବି, ଯଦି ନିଦ ଯୋଉମାନଙ୍କର ନ ହଉଛି ସେ କ'ଣ କରିବେ? ନିଦ ନ ହଉଛି ସେ କ'ଣ କରିବେ? ଆଉ ନିଦ ହଉଛି, ସାଧନରେ ବି ନିଦ ହଉଛି। 2ଟା କଥା କହିବି। ସାଧନ କିପରି କରିବେ ଏ ଟପିକ ରହିଛି ନା। ତେଣୁ ଯେତେବେଳେ ନିଦ ନ ହଉଛି ଯେଉଁମାନଙ୍କୁ, ସେମାନେ ଦିନରେ ଶୁଅନ୍ତୁ ନାହିଁ, କଠିନ ପରିଶ୍ରମ କରନ୍ତୁ, ବହି ପଢ଼ନ୍ତୁ ବା କ'ଣ କରନ୍ତୁ, କାର୍ଯ୍ୟ କରନ୍ତୁ। ଦେଖିବ, ଖେଳନ୍ତୁ, ଦେଖିବ ନିଦ ଆସିବ ହିଁ ଆସିବ। ରାତିରେ ପରିଶ୍ରମ ଦିନରେ ହେଲେ ରାତିରେ ନିଦ ଆସିବ। କିଛି କମ୍ପ୍ରମାଇଜ କିଛି ଦରକାର ନାହିଁ, ତା ସହିତ କିଛି ଦରକାର ନାହିଁ, ଗଲା। ସେକେଣ୍ଡ କଥା ହେଉଛି, ନିଦ ଯଦି ଯୋଉମାନଙ୍କର ସାଧନରେ ନିଦ ଆସୁଛି ସେ କ'ଣ କରିବେ? କାହାର ନିଦ୍ରା ଦୋଷ, କାହାର ଅନିଦ୍ରା ଦୋଷ। ଯୋଉମାନଙ୍କର ସାଧନରେ ନିଦ ଆସୁଛି, ସାଧନ କରୁ କରୁ କେବଳ ତ ନିଦ ଆକ୍ରମଣ କରିବ ପ୍ରାଣାୟାମରେ ନା, ଚକ୍ର ଭେଦନ କରିବନି। ଚକ୍ର ଭେଦନରେ ହଲଉଥିବ ଗୋଡ଼ ହାତ, ନିଦ କୋଉଠି ହବନି। ତେଣୁ ପ୍ରାଣାୟାମ ସେ ଠିକଣା ଜାଣିଛନ୍ତି। ତମେ ଯେତେବେଳେ ପ୍ରାଣାୟାମରେ ପହଞ୍ଚିବ, ସେ ଆସି ପହଞ୍ଚିବେ, ତାଙ୍କ ଦଳ ବଳ ସବୁ ନେଇକି ପହଞ୍ଚିବେ, ମାଡ଼ି ବସିବେ ତୁମକୁ। ତମେ ଉଡ଼ାଣ କ'ଣ ଆରମ୍ଭ କରିବ, ସେ ତମକୁ ଉଡ଼ାଣରେ ପହଞ୍ଚେଇ ଦେବେ ନେଇ, ବୁଡେଇକି ରଖିବେ। ତମେ ନା ଚେତା ଥିବ ନା କ'ଣ ଥିବ। ତେଣୁ ତାକୁ ସାଧନ କରିବା ପାଇଁ ହେଲେ ତୁମେ ତ୍ରାଟକ ସାଧନ କର। ତ୍ରାଟକ ମାନେ ଗୋଟେ ହୋଲ କରିବେ କାନ୍ଥରେ। ହୋଲ ମାନେ ଗୋଟେ ଗାର କାଟିବେ, ସେ ଗାରକୁ ଅନେଇବେ, ହୋଲଟାକୁ ଅନେଇବେ। ସେ ଗୋଟେ ଜାଗାରେ ଅନେଇছে, ବିନ୍ଦୁ କରିଦେବେ, ଅନେଇছে, ଆଖି ଗୋଳା ଅନେଇଥିବେ, ଲୁହ ଗଡ଼ିବ ଆଖିରୁ। କିଛି ସମୟ ପରେ ଲୁହ ଗଡ଼ିବ, ଲୁହ ଗଡ଼ିଲା ପରେ ବନ୍ଦ କରିଦେବେ। ଦେଖିବ ନିଦ୍ରାଟା ଆଉ ହବନି। ଯେଉଁ ପ୍ରାଣାୟାମରେ ନିଦ୍ରା ଆସୁଛି ଆଉ ହବନି। ଆଉ ଯେଉଁମାନଙ୍କ ନିଦ ନ ହଉଛି, ସେମାନେ ଏଗୁଡ଼ା କରନ୍ତୁ ନାହିଁ, ଅସୁବିଧା ହେବ। ନିଦ ଯେଉଁମାନଙ୍କ ନ ହଉଛି ତ୍ରାଟକ କରିବା ଉଚିତ ନୁହେଁ। ତ୍ରାଟକ ସେଇମାନେ କରନ୍ତୁ ଯେଉଁମାନଙ୍କର ନିଦ ହଉଛି, ବସୁ ବସୁ ନିଦ ହେଇଯାଉଛି। ଜଣେ ମୁନି ଆମ ଘର ପାଖର, ସେ ଦାଦା ହିସାବରେ ବଢ଼ି ପାଣି ହେଇଛି, 7 ଦିନ କିଏ କୁଆଡ଼େ ଯିବାକୁ ନାହିଁ, ଆସିକିରି ଆମ ପିଣ୍ଡାରେ ବସିଲେ, ଏ ଯୋଗ କଥା ଶୁଣିଲେ। ପ୍ରତ୍ୟେକ ଦିନ ଖାଇ ପିଇକିରି ପଳେଇ ଆସିବେ। ଆମେ ତ କେହି କୁଆଡ଼େ ଯାଉନା, ବସିଲୁ ଗପିଲୁ। ସେଇଠୁ
फ्लड पर एडमिशन देले मो पाखे एडमिशन देले कहले बापा मोटे निद केमती हो 3 वर्ष है निद होनी झाड़ा भी होनी बोले रुआ निद हो एमती है सी सत्संग जाकि आरंभ बसे लुगा पिंधिक पूरा राजकीय चेहरा कहना राजा रोल करते आम गाँ नाटक बुझे राजकीय चेहरा जाकि बसु बसु निद हम सत्संग शुणी पार सत्संग उठला पर डाक उठ सी उठ निद हो ना सत्संग किसी बुझीपार शोई इे जो शोब उठला बेलू उठिक आस देख थे झील घर को जाऊे चंडीखोलू ब्राह्मणी ब्रिज आड़ डुबुरी से ब्राह्मणी ब्रिज बोले कंडक्टर कही ब्राह्मणी ब्रिज मत ओल्ले दो निद निद हो निद हो उठिले को डुबुरी ब्राह्मणी ब्रिज पर डुबुरी जो कंडक्टर पार्टी कले डुबुरी कहीं मत उठो ना आम तो डाकुच ब्राह्मणी ब्रिज तुम ओल्लौन मैंने एत निद जाऊ सब बस कंडक्टर पैसा रिटर्न देना कहले जाओ पुणी डुबुरी फेर ब्राह्मणी ब्रिज तेणु निद जदि आम आडमिशन बोले जोर कर देचे कि निद हो जाए कम आडमिशन कर आडमिशन कला माने निद हम भय करतु ना निद तापर आ गए केस आसा शत्रु शत्रु विनाशक मंत्र तुम पाखे अच्छे बुझे शत्रु विनाशक मंत्र साधन अच्छे आ जी साधन कर शत्रु जार नथियो भी सृष्टि हो कहीं कहले कारण कौन ताने साधन कल माने गोटे साइड तुम्हें हो गल जो मैंने तुम सहित थिले अलिया गदा नर्दमा ये सब मिसिकी थिला तुम सहित क्या तुम्हें कौरव पटर थिल तुम्हें पड़ेगा पांडव पट अर्जुन है साधन कर सत्य कह अहिंसा रगुरी अहिंसा नाला सत कहून मिसिकी कि कंप्रोमाइज कि जो पलि आस विरोध कर युद्ध आरंभ हो अहिंसा रहा लोक सत्य कह लोक चोरी न करिया लोक चोरी कर लोक से केमती ठीक रहा अपरिग्रह पालन कर लोक ब्रह्मचर्य पालन कर लोक केमती मिसिकी सहित रह तेणु से शत्रु हेबे ही हेबे आउे आगुरी शत्रु नहीं कि से तो शत्रु रहिबे तो खाली साधन आरंभ कर से तीव्रता आरंभ हो शत्रुर तीव्रता आरंभ हो जाए शत्रु केमती दमन कर केमती दमन करेंगे कि कहतु शत्रु दमन केमती है कहतु कि कहतु फॉरवर्ड निजे सेटा को ए कामटा जारी रखिथिबो को कामटा जो शासन कामटा जारी रखिथिले से छतु गुडा छा छा हेबे तापर पुणी से ऑटोमेटिक सांग नंगी चली जाए तुम शत्रु तुम साधन टाक नष्ट कर से बचन तुम कौन कर गुरुजी हाँ कहतु महाभारत युद्ध में जो अर्जुन पाखे हाँ से जो साइड हो गला गांडीव धनु पाखे था ना हाँ गांडीव तेणु गांडीव धनु को प्रयोग कला सी
ସେ ତାଙ୍କୁ ମାରିବା ପାଇଁ ଶତ୍ରୁକୁ ସଂହାର କରିବା ପାଇଁ ଗାଣ୍ଡିବ ଧନୁକୁ ଯେତେବେଳେ ସାଇଜ ହେଇଗଲା ଅର୍ଜୁନ ହେଇଗଲା ସେ ନା ଅର୍ଜୁନ ପାଖରେ ଗାଣ୍ଡିବ ଧନୁ ଅଛି। ତେଣୁ ଏଇ ଯୋଉ ଆସନରେ ଗାଣ୍ଡିବ ଧନୁ ସଦୃଶ ବସି ପଇଲେ ଶତ୍ରୁ ତା ମନକୁ ବିନାଶ ହେବେ। ସେ ସେଇ କଥା କହିଲେ ଶତ୍ରୁ ଇଏ ଯୋଉ ଅକ୍ଷୟ ମୁନି କହିଲେ ଯେ ତୁମେ ଏ ଲାଇନରେ କହିଲ ସେ ସେଇ ଲାଇନରେ ଏକା କଥା ମାନେ ସାଧନ କଲେ ଠିକ ହେଇଯିବ ଏହା କହୁଛନ୍ତି ତ। ଠିକ କଥା ଏଇଟା ଠିକ ପଏଣ୍ଟ କିନ୍ତୁ ମୁଁ ଆହୁରି କେତେ କନଫର୍ମ ହେବେ ତୁମେ କେମିତି କନଫର୍ମ ହବ ଶତ୍ରୁ ଜୟ କରିବାର ସେ ସୂତ୍ରଟା ଜାଣିବା ଦରକାର ନା। ସାଧନ ତ କରିବ ଅବଭିୟସଲି ଠିକ ଚାଲିବ ସାଧନ କରିବ କିନ୍ତୁ କଣ କଲେ ଗୁଳି ଫୁଟିବ ସେଠି ଯାଇକି ଶତ୍ରୁ ଦମନ କେମିତି ହେବେ କଣ କଲେ ସାଧନରେ ଆତ୍ମସ୍ଥ ହେଲେ ଆତ୍ମସ୍ଥ ହବାର ଆତ୍ମ ଉପରେ ବିଶ୍ୱାସ କଲେ ହଁ ଆତ୍ମ ଉପରେ ଆତ୍ମାକୁ ଦୃଢ ଭାବରେ ଧରିକି ସାଧନଟାକୁ ଖୁବ ମାନେ ଲୟ ଲଗେଇଲେ ବା ହେଠି ସାଧନରେ ମତି ଗଲେ ଶତ୍ରୁ ଛାଏ ଆସ୍ତେ ଆସ୍ତେ ଅପସରି ଯିବେ ଆଉ। ଠିକ କଥା ଆତ୍ମା ଆଡକୁ ତୁମେ ଯଦି ଷ୍ଟ୍ରୋକ୍ କରିବାକୁ ଚାହୁଁଛ ସେଇଦିନ ବି ଷ୍ଟ୍ରୋକ୍ ହବ ବୁଝନ୍ତୁ ସେଇଦିନ ଷ୍ଟ୍ରୋକ୍ ହବ ସେଇଦିନ ଶତ୍ରୁ ଟଳି ପଡ଼ିବ ତଳକୁ ପୁରା ସାଇଲେନ୍ସ ହେଇକିରି ବସିଯାଅ ଆତ୍ମାକୁ ଜଣେଇ ଦିଅ ପୁରା ଢଳିକି ରୁହ ଆତ୍ମା ହେ ଆତ୍ମଦେବ ପୁରା ନ୍ୟୁଟ୍ରାଲ ହେଇଯାଅ ମାନେ ଅକର୍ତ୍ତବ୍ୟ ମୁଁ କିଛି କରିବାର ନାହିଁ ତୁ ବୁଝିବୁ ଯେମିତି ବୃହନଳା ନ୍ୟୁଟ୍ରାଲ ହେଇଗଲା ପୁରା ନ୍ୟୁଟ୍ରାଲ ହେଇଯାଅ ନ୍ୟୁଟ୍ରାଲ ହେଇକି ବସି ପଡା ଆତ୍ମା ପାଖରେ ତୁମେ ଶତ୍ରୁ ପାଖକୁ ଷ୍ଟେନଗନ୍ ଧରିକି ନ ଯାଇକିରି ବନ୍ଧୁକ ଧରି ଗୁଳି ପୁରେଇକି ନ ଯାଇକିରି ତୁମେ ଆତ୍ମା ପାଖରେ ବସ ପୁରା ବସି ଯାଅ ତା ପାଖରେ ଚକାମାଲି ପକେଇକି ପୁରା ନ୍ୟୁଟ୍ରାଲ ହେଇଯାଅ ସମର୍ପଣ କରିଦିଅ ତୁମେ ଆତ୍ମସ୍ଥ ହେଇଯାଅ ସେଠି ମାନେ ଦେଖ ସେଗୁଡ଼ା ସିକ୍ୱେନ୍ସ ଆସିବ ମୁଁ ଆଜି କହିଥାନ୍ତି ଯେ କେମିତି ଆମେ ଆତ୍ମା ସହିତ ମିଶିବା ଆଜି ଗୋଟେ ଟପିକ ଭାବୁଥିଲି ତେଣୁ ଏଇଟା ଦେଖ ତୁମେ ଯେତେବେଳେ ପୁରା ନ୍ୟୁଟ୍ରାଲ ହେଇକିରି ବସିବ ଅକର୍ତ୍ତବ୍ୟ ହେଇକିରି ବସ କିଛି କର୍ତ୍ତବ୍ୟ ନାହିଁ ତୁ କରିବୁ ମୋର କିଛି କରିବାର ନାହିଁ ମ୍ରିୟମାଣ ହେଇକିରି ବସିବ ଦେଖିବ ଗୁଳି ଫୁଟିବ ବସିଯାଅ ସକାଳୁ ସନ୍ଧ୍ୟା ଯାଏଁ ବସ ନହେଲେ ତୁମେ କିଛି ଗୋଟେ ଖବର ମିଳିବ ତୁମକୁ ସୁଗମ ଖବର ତୁମର ଜୟର ଖବର ମିଳିବ ତାର ପରାଜୟର ଖବର ମିଳିବ ସେଇଟା ହଉଛି ଆତ୍ମକେନ୍ଦ୍ରିକ ବାଟ ଗୋଟେ ସର୍ଟକଟ ବାଟ ଶତ୍ରୁ ଅଛନ୍ତି ଠିକ ଅଛି ତମେ ଭାବ ଠିକ ଅଛି ଶତ୍ରୁ ଅଛନ୍ତି ମୁଁ ଯୁଦ୍ଧ କରିବି ଡରନି କାରଣ ତୁମ ପାଖରେ କୃଷ୍ଣ ଅଛି ତୁମେ ସ୍ୱୟଂ ଅର୍ଜୁନ ଗାଣ୍ଡୀବ ହଉଛି ଶରୀର ହଉଛି ସାଧନ କ୍ରିୟା ଅଛି ମାନେ ଗାଣ୍ଡୀବ ଅଛି ମନ ଅଛି ମନଟାକୁ ନେଇକି ଥୋଇଦେବ କୋଉଠି କୃଷ୍ଣ ପାଖରେ ବା ଆତ୍ମା ପାଖରେ ଆତ୍ମାର ଅନନୋନ୍ ପର୍ସନ ଆତ୍ମା ତୁମେ ଦେଖିନ ତମକୁ ମୁଁ ତ ଦେଖିନି ଆତ୍ମାକୁ କେମିତି ଜାଣିବି କେମିତି କଣ କରିବି ଜ୍ଞାନରେ ତ ଜାଣିଛ ଜ୍ଞାନରେ ଜାଣିଛ କି ନାଇଁ ଆତ୍ମା ମୋ ଭିତରେ ଅଛି ସେଠି ଗୁରୁ କାମ ଦେବେନି ସେଠି ଆତ୍ମା କାମ ଦେବ ବୁଝିଲେ ଅବଶ୍ୟ ଗୁରୁ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରମ୍ ତତ୍ ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ ଯିଏ ଚିହ୍ନେଇ ଦେଇଛନ୍ତି ସେ ପଦକୁ ତାଙ୍କୁ ନମସ୍କାର କରିବା ଯୋଗ୍ୟ ବା ନମସ୍ୟ ଠିକ ଅଛି ତୁମେ ପୂର୍ଣ୍ଣ ଭାବରେ ଆତ୍ମସ୍ଥ ଯିଏ ମୋ ପାଖକୁ କହୁଛନ୍ତି ଯିଏ ମେସେଜ କରୁଛନ୍ତି ଫୋନ କରୁଛନ୍ତି ଗୁରୁଜୀ ଟିକେ ଆଶୀର୍ବାଦ ଦେବେ ଆଜି ଅମୁକ କରିବେ ସମୁକ କରିବେ ଟିକେ ଫୋକସ୍ କରିବେ ଟିକେ ଫୁଙ୍କି ଦେବେ ଛାଡ଼ିଦେବେ ଏତେ ରିକ୍ୱେଷ୍ଟ ଆସିଛି ସବୁ କ୍ଷେତ୍ରରେ ମୁଁ ତାଙ୍କୁ ବି ଏଇ ସତ୍ସଙ୍ଗ ମାଧ୍ୟମରେ କହୁଛି
ତୁମେ ବସିଯାଅ, ସ୍ଥିର ହେଇକି ବସିଯାଅ। ବାସ୍ କଥା କୁହ ବସିକିରି ତା ସହିତ। ସେତେବେଳେ ଆଉ କିଛି ଚିନ୍ତନ ନଥିବ, ମନେ ରଖନ୍ତୁ, କିଛି ଚିନ୍ତନ ନଥିବ, କେବଳ ଆତ୍ମା ଥିବ ତୁମ ପାଖରେ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର। ନିଶ୍ଚୟ ଧ୍ରୁବା, ନିଶ୍ଚିନ୍ତ ମାନେ ଜୟ ହବ। ଏଠି କଣ? ନୀତିରେ ମୈତ୍ରୀ ମମ। ନୀତିଯୁକ୍ତ ହେଇଥିବା ମନଟା ଯଦି ଆତ୍ମା ସହିତ ସଂଲଗ୍ନ ହେଇଗଲା, ନୀତିଯୁକ୍ତ ଥିବା, ତାମାନେ ତୁମେ ଠିକ କହୁଥିବା ଦରକାର। ତୁମେ ତୁମର ସେ ଶତ୍ରୁ ହେଇପାରନ୍ତି, କିନ୍ତୁ ତୁମେ କିଛି ଅନ୍ୟାୟ କରିନଥିବ। ନୀତିରେ ନୀତିଯୁକ୍ତ ହେଇକରି ବସିଯିବ, ମନଟାକୁ ନୀତିଯୁକ୍ତ କରି ବସିଯିବ। ଯତ୍ର କୃଷ୍ଣ ଧନୁର୍ଧର, ଯତ୍ର ପାର୍ଥ ଧନୁର୍ଧର, ସେଇଠି ବିଜୟ ହବ ତୁମର। ତୁମେ ଆପ୍ରାଣ ଚେଷ୍ଟା କର ଶତ୍ରୁ ଆଡ଼କୁ ନ ଯାଇକିରି ପୁରା ଆତ୍ମା ଗୋଟେ ସୁଯୋଗ ସୃଷ୍ଟି ହେଇଯିବ ବରଂ ତୁମ ପାଇଁ, ବୁଝିପାରିଲେ? ହଁ, ଆତ୍ମା ଆଡ଼କୁ ପୁରା ଢଳିବ, ମାନେ ବସି କହିବ, ଆକୁଳ ନିବେଦନ କରିବ, ଦରଖାସ୍ତ ଅର୍ଜି ଲେଖିବ। ସେମିତି ବସିଲେ ହବନି, କ୍ରିୟା କରିବ ନା। ସେଠି ଯୁଦ୍ଧ, ସେଠି ଫୁଟିବ ନା ଗୁଳି, ବୁଝିଲ? ତୁମେ ଏଠି ରିମୋଟ ରଖିବ, ଏଠି ଗୁଳି ଫୁଟିବ, ତମେ ଯିବା ଦରକାର ନାହିଁ। ସମର୍ପଣରେ କରିବ, ବୁଝିଲେ? ସେଇଥିପାଇଁ ଅର୍ଜୁନ କାହିଁ ଛାଡ଼ିଲେନି କୃଷ୍ଣଙ୍କୁ? ଅର୍ଜୁନ କାହିଁ ଛାଡ଼ିଲେନି କୃଷ୍ଣଙ୍କୁ? ଯେ ତୁ ମୋର ଦରକାର, ନାରାୟଣ ସେନ ଦରକାର ନାହିଁ। ଶତ୍ରୁ ସୈନ୍ୟ ନାହିଁ କି କେତେ ଅଶ୍ଵ, ଏତେ ଅମୁକ ସମୟ କିଛି ଦରକାର ନାହିଁ, ତୁ ମୋର ଦରକାର। ଏଠୁ କୃଷ୍ଣ କହିଲେ, ମୁଁ ତ ଯୁଦ୍ଧ କରିବିନି, ଅସ୍ତ୍ର ଧରିବିନି। ଅସ୍ତ୍ର ତ ଧରିବେନି, ଚକ୍ର ଘୁରୁଥିଲା କାହିଁକି? ବୁଝିଲେ? ଅସ୍ତ୍ର ଯିଏ ନ ଧରିବ, ଚକ୍ର ଘୁରୁଥିଲା କାହିଁକି? ଇଏ ସବୁ ଡୁଆଲ, କୃଷ୍ଣ ବି ଡୁଆଲ। ତେଣୁ ଏଠି ତୁମକୁ ସେଫ୍ଟି ଦବ, ସେଫ୍ କରେଇବ, ଯେହେତୁ ତୁମ ସହିତ ସେ ଆସି। କେବଳ କୃଷ୍ଣ ତୁମର, ସେଇ, ଆଉ କେହି ନାହାନ୍ତି। ଏଇ ଗୌଡୀୟ ପରମ୍ପରା ଦେଖନ୍ତୁ, ଇସ୍କନ ବାଲା ଦେଖନ୍ତୁ, କୃଷ୍ଣଙ୍କୁ ନଡୁ ଖୋଇ ଦଉଛନ୍ତି, କଣ କଣ କରୁଛନ୍ତି, ଝାଡା ନଉଛନ୍ତି, ବସଉଛନ୍ତି, ଗାଧେଇ ଦଉଛନ୍ତି, ଖୋଇ ଦଉଛନ୍ତି, ବୁଝିଲେ? ଅସଲି କୃଷ୍ଣ ତ ତୁମ ଭିତରେ ଅଛି। ଯୋଉ ଝାଞ୍ଜ କୀର୍ତ୍ତନ ଧରି ନାଚୁଛନ୍ତି ଉଦଣ୍ଡ, ତମେ ଦେଖିଲେ ବି ପ୍ରଭାବିତ ହବ। ହରେ କୃଷ୍ଣ ହେଇକି ଯୋଉ ନାଚୁଛନ୍ତି, ଡେଉଁଛନ୍ତି ଉପରକୁ, 6 ଫୁଟ ଉପରକୁ ଡେଇଁ ପଡୁଛନ୍ତି, କୀର୍ତ୍ତନ ମୃଦଙ୍ଗ ସହ। କିନ୍ତୁ ନିଜ ଭିତରେ, କୃଷ୍ଣ ଭିତରେ ଅଛି, ହସୁଥିବ, ଏମାନେ ନାଚୁଛନ୍ତି କାହିଁକି? ମୁଁ ତ ଅଛି, ମୁଁ କୃଷ୍ଣ ତାଙ୍କ ଭିତରେ, ମତେ ତ ପଚାରୁନାହାନ୍ତି। ସେମାନେ ଯୋଉ କରୁଛନ୍ତି, ଇସ୍କନ ବାଲା, କୃଷ୍ଣ ପ୍ରେମୀ କେବେ ନୁହେଁ। ତେଣୁ ବାହାରେ ଯେପର୍ଯ୍ୟନ୍ତ ତମେ କୃଷ୍ଣଙ୍କୁ ଖୋଜୁଥିବ, ସେ ପର୍ଯ୍ୟନ୍ତ କୃଷ୍ଣ ଦେଖା ଦେବେନି। କୃଷ୍ଣ ତୁମ ଭିତରେ ଅଛନ୍ତି, ସୂକ୍ଷ୍ମରେ ଅଛନ୍ତି। ରଥସ୍ଥଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଭିତରେ, ରଥ କିଏ? ତୁମ ଶରୀର ଭିତରେ ରଥରେ ବାମନକୁ ଦେଖିବ, ରଥକୁ ଦେଖିବ, ବାମନକୁ ଦେଖିବ, ପୁନର୍ଜନ୍ମ ହବନି। ତାମାନେ ଅତିମାତ୍ରାରେ ତୁମେ ସେୟା ହେଇଯିବ। ଦ୍ୱିତୀୟ କୃଷ୍ଣ ହେବ, ତୁମେ ଦ୍ୱିତୀୟ କୃଷ୍ଣ, ତୁମେ ସ୍ୱୟଂ କୃଷ୍ଣ। ଦ୍ୱିତୀୟ କୃଷ୍ଣ ତୁମେ, ଫାଷ୍ଟ ସିଏ, ସେକେଣ୍ଡ ତୁମେ। ଜଣେ ଏଠିକି ଆସିଲା, ସାଲାଇନ୍ ଲାଗିଛି, ବୁଝିଲେ? ସାଲାଇନ୍ ଲାଗିଛି ମେଡିକାଲରେ। ତାଙ୍କ ଭାଇ ମୋର ଶିଷ୍ୟ, ମୋ ସାଙ୍ଗ ଶିଷ୍ୟ, କହିଲେ ଏମିତି ହେଇଛି, କଣ କରିବା? ମୁଁ କହିଲି ନେଇଆ। ତେବେ ସାଲାଇନ୍ ଯେତେବେଳେ ଲାଗିଛି, ମୁଁ କହିଲି ମୁଁ ଭଲ କରିଦେବି।
आइला से सालाइन फालाइन छड़े छाड़ी पलि आसिले दी भाई जाक बुझिले एठिक आसिले एठी भल होइगला एठी जेतले भल होइगला पूरा सुस्थ होइगला सी होजे श्रीपालिया बुझिले तार तो पुणी भल होला परे पुणी बाहरी से रोग ना नहीं से जो पूर्व स्मृति एठु पुणी जाई झांझ बड़ाई कीर्तन आरंभ करदेले रा धरले हरे कृष्ण हरे राम जो रा धरती लंबा रा लंबे की रा धरती कीर्तन करती अष्टप्रहरी आरंभ हो गला मना करची रा धरबनी खोल बजेबनी बुझल प्रोटेक्शन एटा थिला मु कहनी आइंस खाइबनी मु कहली खोल बजेबनी आरंभ हो गला पुणी पुणी बाहरला जहाँ रिमेडी होता से पुणी बाहरला से पुणी नहीं कि आसिले मुझे तुम तो मना करी खोल बजेबनी रा धरबनी ब्लॉकेज हो हार्ट ब्लॉकेज बुझिले हार्ट ब्लॉकेज अच्छी क्लीयर हो जाता पुणी रा धर आरंभ है से कौ कृष्ण थिला तुम रक्षा करने मरण मुह को जीवाई बहुत पथ अच्छी पु भुवनेश्वर अच्छी पु आस पाटी कला कहला खबरदार जदि आज से माने जीव कीर्तन दल को तमें सियाड़े मुझे भुवनेश्वर ये जो स्ट्रॉन्ग इनफॉरमेशन गला मेसेज गला सी आउ गले रा धरिया गले सुस्थ सुस्थ निरोग निश्चिंत बुझिले तेणु जो मैंने हार्ट पेसेंट से माने कुष्ठ कुष्ठ हेले कौन हम मृदंग बजेले कौन हम खोल बजेले कौन हम झांझ बजेले कौन हम ब्लॉकेज हम ही हम ब्लॉकेज हम ही हम तेणु होशियार तुम्हें जो माने सीक्वेंस दे गति करुच आत्मा जे तुम भीतर अच्छी कौटी ना तुम भीतर अच्छी मो भीतर आत्मा अच्छी मो अच्छी तुम भीतर जो आत्मा अच्छी तुम अच्छी भीतर जो आत्मा अच्छी अच्छी आत्मा तुम किसी नुह तुम आत्मा जो अच्छी जागृत कर बुझे कि तुम भीतर जो आत्मा अच्छी जागृत कर ताहले किसी रिजल्ट आस तुम 1000 वर्ष कृष्ण हेले किसी हेनी 1000 वर्ष राम नाम नेले भी किसी हेनी बरं ये ऊणा भाव सृष्टि करियो तुम भीतर जो आत्मा है आ गोटे बेस्ट पॉइंट होची निरंतर साधना निरंतर कौन सी दिन बंद करबनी से शपथ कर शिवमुनि से बुझे पशि आस भर पुणी इल्यूजन लोभ माया जदि बंद कल से माड़ी आसे से दल माने घाई हो पानी टुलमुल अच्छी नई रे पानी टुलमुल अच्छी तुम बंद कला माने जो दिन बंद कर से घाई भांग पानी माड़ी आस तुम कंट्रोल कर जदि सबुदिन साधन करुथिबो तामाने बंध सुरक्षित तुम्हें सुरक्षित कहीं आसबेनि भीतर जदि प्रत्येक दिन सी गोटे बड़ लाइन सृष्टि कर दो आस्ते आस्ते इटा खंजिकी जड़े घर कर बाउंडरी कर प्रत्येक दिन साधन कर प्रत्येक दिन इटा तापर थुआला मजबूत बाउंडरी होगा मुझे साधन कली मत कहीं कही ना डिस्कनेक्ट केमी करे मु चिंता कली मुझे गोरखपुर जीवी दिल्ली जीवी कलकाता जी साधन केमती करी एने साधन तो बंद करी शपथ कर ट्रेन टिकेट कली ट्रेन टिकेट रे एमती ट्रेन सीट बाछिली जोटी ऊपर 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 साइड साइड अपर माने बुझंतु जो दीटा सीट थी दीटा सीट ऊपर बसले मुंड बाजबनी तुम आराम रे प्रणाम करि परिबो मुंड छुईबनी सी माने ट्रेन बॉडी
ତଳେ ବସିଲେ ମୁଣ୍ଡ ବାଜିବ, 3 ଟିକିଆ ସିଟରେ ବସିଲେ ମୁଣ୍ଡ ବାଜିବ, ବସି ପାରିବନି। ସାଇଡ ଅପର ମିଳିଗଲା, ତମେ ଖୋଜୁଛ ନା ସାଧନ କରିବା ପାଇଁ, ମିଳିବନି କାହିଁ ଟିକେ, ମିଳିଗଲା। 3ଟାରେ ଉଠିଲି, ସବୁ ହଲୁଛନ୍ତି ଦେଖିଲି। ଟ୍ରେନରେ କିଏ ଶୋଇ ପଡୁଛନ୍ତି, କିଏ ଯିଏ ବସିନାହାନ୍ତି ତ ସବୁ ଶୋଇଛନ୍ତି। ଧଡ଼ ଧଡ଼ ହେଇ ଚାଲିଛି ଟ୍ରେନ, ଢକ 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 ହେଇ ଚାଲିଛି। ବାସ୍ ମୁଁ ଉଠିଲି, ଆରାମରେ ଲାଟ୍ରିନ୍ ଗଲି। ଲାଟ୍ରିନ୍ ନ ଆସିଲେ ତ ସାଧନ କରିହେବନି, ଲାଟ୍ରିନ୍ର ଯୋଉ ପ୍ରୋଭିଜନ ଅଛି ସେଠି କରିବା ପାଇଁ ସୁବିଧା। ଲାଟ୍ରିନ୍ ଗଲି, ବ୍ରସ୍ ନେଲ, ଘଷିଦେଲ ଟିକେ, ବାସ୍ ସରିଗଲା। ଆସିଲ, କେହି ତମକୁ ଦେଖିଲେନି, କେହି ତ ସବୁ ଶୋଇଛନ୍ତି, ନା ଟିଟି ଅଛି ନା ପାସେଞ୍ଜର ଅଛନ୍ତି, ସବୁ ଢଳୁଛନ୍ତି। ମୁଁ କେବଳ ଉଠିଲେ ସେ ବଗିରେ, ଆଉ କେହି ନାହାନ୍ତି। ବାସ୍ ସେଠୁ ମୋର ଉପରେ ଉଠି ସାଧନ କଲି, ମୋର ବସି ସାଧନ କଲି, ପ୍ରଣବ କଲି। ପ୍ରଣବର ଶୁଭିବନି କୁଆଡେ, ସେ ତ ଶୋଇଛନ୍ତି, ଟ୍ରେନ ସାଉଣ୍ଡ ହଉଛି। ତମେ ପ୍ରଣବ କଲ, ଆରାମରେ ପ୍ରଣବ କରିବ, କିଛି ଅସୁବିଧା ନାହିଁ, ଟିକେ ସ୍ଲୋ କରିଦବ। ଏ ଶିକ୍ଷା କିଏ ଦେଲା ତୁମକୁ? ଏଇ ଯୋଉ ଶିକ୍ଷାଟା କିଏ ଦେଲା ଆମକୁ? ନିରନ୍ତର ସାଧନା। ତୁମେ ଯୋଉ ଆଶା ସୃଷ୍ଟି କଲ, ମୁଁ ନିରନ୍ତର ସାଧନା, ବିଚ୍ଛିନ୍ନ ହବନି, ଡିସକଣ୍ଟିନ୍ୟୁ ହବନି, ଡିସକଣ୍ଟିନ୍ୟୁ ହବନି, ହେଲାନି, ହବନି, ନିରନ୍ତର ସାଧନା। ଶଳାର ବାହାଘର ଥିଲା, ମୁଁ ତ ସଂକଳ୍ପ କରିଛି ବନ୍ଦ ହବନି। ନେଇଗଲେ ବରଯାତ୍ରୀ ଗଲି। ମୋ ପାଇଁ ସ୍ପେଶାଲ କାର ଗୋଟେ ଥିଲା ରିଟର୍ନ ହବା ପାଇଁ। ମୁଁ କହିଲି ମୁଁ ରହିବିନି, ବୁଝିପାରିଲେ, ମୁଁ ରହିବିନି ସେଠି। ତମ ଶଳା ବାହାଘର ହଉ ଯିଏ ବାହାଘର, ମୋର କିଛି ସମ୍ପର୍କ ନାହିଁ। ମୁଁ ଯିବି, ବନ୍ଧୁ ଦୃଷ୍ଟିରେ ଯିବି, ଆସିବି, ରହିବିନି ନା କେମିତି ରହିବନି? ନିଜ ଶଳା। ମୁଁ କହିଲି ନାଇଁ, ନିଜ ଶଳା ଠିକ ଅଛି, ନିଜ ଶଳା ପାଇଁ ତ ଆସିଲି। ରହିବାଟା ସେଇଟା ମୋର ମାନେ ମତାମତ, ମୋର ସାଧନ କ୍ରିୟା ନଷ୍ଟ ହେଇଯିବ। ସବୁ ନଷ୍ଟ ହେଇଯାଉ, ମୋ ସାଧନ କ୍ରିୟା ନଷ୍ଟ ନୁହଁ। ତେଣୁ ଗାଡ଼ି କରିକି ତାଙ୍କ ଘରେ ଆସି ପହଞ୍ଚିଲି 11ଟା ବେଳେ। ଗାଡ଼ି ନେଇକି ଯାଇଥିଲି, ସ୍ପେଶାଲ ଗାଡ଼ି। ମୁଁ ତାଙ୍କୁ ବୁଝେଇଦେଲି, ମୁଁ କହିଲି ଦେଖ, ମୁଁ ବ୍ରାହ୍ମଣ ନୁହେଁ, ମୋର ଆବଶ୍ୟକତା ଅଛି ରହିବା ପାଇଁ, ବାହାର କରିବା ପାଇଁ। ମୁଁ ବ୍ରାହ୍ମଣ ନୁହେଁ, ମୁଁ ବାରିକ ବି ନୁହେଁ, ବାରିକ ଆବଶ୍ୟକତା ଅଛି, ଆଉ ମିଡିଏଟର ଆବଶ୍ୟକତା ଅଛି, ମୁଁ ମିଡିଏଟର ବି ନୁହେଁ। ଆଉ ଯିଏ ସମର୍ପଣ କରିବ, ପିତା ନୁହେଁ କି ମାମୁଁ ନୁହେଁ, ମୁଁ କିଛି ନୁହେଁ। ମୁଁ ତାଙ୍କ ପିତା ନୁହେଁ କି ବାହାର କରିବି, କି ମାମୁଁ ନୁହେଁ ବାହାର କରିବି, ଏ ଭିତରୁ କିଏ ନୁହେଁ। ବର ବି ନୁହେଁ, ବୁଝିଲେ, ବରର ଆବଶ୍ୟକତା ଅଛି, ମୁଁ ବର ନୁହେଁ, ବ୍ରାହ୍ମଣ ନୁହେଁ, ବାରିକ ନୁହେଁ, ମିଡିଏଟର ନୁହେଁ, ପିତା ନୁହେଁ, ମୁଁ ତା ଭିତରୁ କେହି ନୁହେଁ। ଏଇମାନେ ରୁହନ୍ତୁ, ଏମାନେ ନିହାତି ରହିବା ଦରକାର, ମୁଁ ତା ଭିତରେ କିଛି ନାହିଁ। ତେଣୁ ମତେ ଯିବାକୁ ଦିଅ। ମୁଁ ଆସିଲି ଆରାମରେ, ରାତି 11ଟାରେ ସେଠି ପହଞ୍ଚିଲି ତାଙ୍କ ଘରେ। ଠିକ ରାତି 3ଟାରେ ଉଠି ସାଧନ କଲି। ଏଠି କ'ଣ ରହୁଛି? ନିଜର ସଂକଳ୍ପ, ନିଜର ଆମ୍ବିସନଟା ଠିକ ହେବା ଦରକାର। ମୁଁ ସାଧନ କରିବି, ଡିସକଣ୍ଟିନ୍ୟୁ ନ ହଉ। ଏ 2ଟା ମୋ ପାଇଁ ଗୋଟେ ଚାଲ, ସେଦିନ ମୁଁ ବନ୍ଦ କରିଦେଲି କୁଆଡେ ଯିବା। ବନ୍ଧୁବାନ୍ଧବ, ଯଦି ବନ୍ଧୁ ଘରକୁ ଗଲି, ବାବା ରୁମ୍ ଗୋଟେ ଦବ ମତେ, ଠିକ ଅଛି, ସେମାନେ ରାଜି, ରୁମ୍ ଅଛି, ଆସ, ରହିଲି, କିଛି ଅସୁବିଧା ନାହିଁ। ଜଗତସିଂହପୁର ସାଙ୍ଗ ଘରକୁ ଗଲି, ନୂଆ ଆଡମିସନ କରି ରୁମ୍ ମିଳିଲା, ରୁମ୍ରେ ସାଧନ କଲି। ରାତି 3ଟାରେ ଏଠି 5ଟା କୁକୁର ଥିଲେ। ମୋ ପ୍ରଣବ ଶବ୍ଦ ଶୁଣିକିରି ସିଏ ସେଠୁ କ'ଣ ଭାବିଲେ, ସିଏ ସେଠୁ ଭୁକିବା ଆରମ୍ଭ କଲେ। ମତେ ହସ ଲାଗିଲା ସେଠି, ଯେତିକି ସାଧନାରେ ସେତିକି ଆନନ୍ଦ ଲାଗୁଥିଲା କରିବା ପାଇଁ। ମୁଁ ଯାହା ହଉ, କାହିଁକିନା ସେ ଅଞ୍ଚଳରେ ପ୍ରଣବ ହେଇନି, ପ୍ରଥମ ପ୍ରଣବ ହଉଛି, କୁକୁର ମାନେ ପ୍ରଥମ ଶୁଣିଲେ। ସିଏ ଭାବିଲେ ଆଉ କିଏ ଆସିଲେଣି, ଆମରି ଭଳି କିଏ ଆସିଲେଣି କ'ଣ, ସିଏ ଆରମ୍ଭ କଲେ ତାଙ୍କ ଧର୍ମ ଅନୁସାରେ। ଏସବୁ ଏକ୍ସପିରିଏନ୍ସ ମନେ ରଖନ୍ତୁ। ତୁମେ ଯୁଆଡ଼େ ଡିସକନେକ୍ଟ କର,
ସାଧନ କରୁଛ ମାନେ ନିରବଚ୍ଛିନ୍ନ ସାଧନ ମାନେ ତାଙ୍କ ଘରକୁ ଯିବାକୁ ତମର କିଛି ଆବଶ୍ୟକତା ନାହିଁ ବନ୍ଧୁ ଘରକୁ ଯିବା ପାଇଁ। ଦିନରେ ଯିବ ଠିକ ଅଛି, ଗୁଆ ଦେଲ ବା ବ୍ୟବହାର ଦେଲ, ପଇସା ଦେଲ, ତମର ଖାଇଲ ବା ଯେତିକି ଦାନ କରିବା କଥା ଦେଇକି ତମେ ବାବା କହିବ ନାଇଁ ମୁଁ ସାଧନ କରୁଛି, ମୁଁ ଘରକୁ ଯିବି। ଯଦି କହିବେ ଘରକୁ ଯାଅନି, ଆବଶ୍ୟକତା ଅଛି ରୁହ, ମତେ ଘର ଦିଅ, ତୁମେ କହିବ ତାଙ୍କର ଘର ନାହିଁ, ସବୁ ବନ୍ଧୁବାନ୍ଧବ ଥିବେ, ଆଉ କାହାର ତ ଘର ଥିବ, ତୁମେ ଖୋଜ ମିଳିବ। ନହେଲେ କ୍ଲବ ଥିବ, କ୍ଲବ ଘର ଥିବ, ସ୍କୁଲ ଘର ଥିବ, ଗୋଟେ ରିଜର୍ଭ ନେଇଯାଅ ତମ ପାଇଁ। ତମ ସଂକଳ୍ପ ଶକ୍ତି ଯଦି ଦୃଢ ଅଛି, ତମ ସୁବିଧା ଆତ୍ମଦେବ ଆଗରୁ ବନେଇଥିବେ, ତୁମକୁ ବନେଇକି ରଖିଛନ୍ତି ସବୁ ସୁବିଧା। ତେଣୁ ତୁମେ ସଂକଳ୍ପ କରି ବସିଯାଅ, ସୁବିଧା ଅଟୋମେଟିକ ଆସିବ ତମ ପାଖକୁ, ଆଶା ସୃଷ୍ଟି କରିପାରିବେ। ଆଉ ଅନେକ କଥା କହିବାକୁ ଅଛି, ପୁଣି ଯଦି ସୁବିଧା ହବ ପୁଣି ଆମେ ଥାର୍ଡ ପାର୍ଟ ଯଦି କେତେବେଳେ ଆରମ୍ଭ କରିବା। ଆଜିକି ଏଇଠି ଏ ସତ୍ସଙ୍ଗକୁ ସାଙ୍ଗ କରିବା, ତା ପୂର୍ବରୁ କୋଉମାନେ ଯଦି ମତାମତ ରଖୁଛନ୍ତି ରଖନ୍ତୁ। 1:30 ହେଲାଣି। ଜୟ ଜୟ ଗୁରୁଜୀ, ଜୟ ଜୟ। ଜୟ ଜୟ ଗୁରୁମାନ। ଆଜି ପାବନ ସତ୍ସଙ୍ଗରେ ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ମୁନିମତି ଭାଇ ଭଉଣୀ ମାନେ କଣ କହିବା, ଏ ଜ୍ଞାନର କୋଉଠି ଆରମ୍ଭ କୋଉଠି ଶେଷ କିଛି ଜାଣି ହଉନି, ତଥାପି କିଛି କହିବାକୁ ପଡିବ। ଆମେ ଯୋଉ ସାଧନ ନେଇଛୁ, ସାଧନ ସ୍ୱାଧ୍ୟାୟ ସତ୍ସଙ୍ଗ ତିନିଟା ଖମ୍ବ ଉପରେ ସେଟା ରହିଛି। ଏ ତିନିଟା ଯଦି ମିଶିଯାଆନ୍ତି ତାହେଲେ ତ୍ରିବେଣୀ ସଙ୍ଗମ ହେଇଛି। କିନ୍ତୁ ଆଜି ସତ୍ସଙ୍ଗରେ ସାଧନ ସ୍ୱାଧ୍ୟାୟ ସତ୍ସଙ୍ଗ ତିନିଟା ଯାକ ସମାହିତ ହୋଇଯାଇଛି। ତାହେଲେ ସାଧନ ଆମ କଣ ଦବ? ପ୍ରତ୍ୟେକ ଲୋକ ଧର୍ମ ଅର୍ଥ କାମ ମୁଖ୍ୟ, ଚାରିଟା ପାଇଁ କିଛି କରେ, ଠାକୁର ପୂଜାକୁ କୀର୍ତ୍ତନ କରୁ, ସାଧନ କରୁ, କିନ୍ତୁ ଏ ଚାରିଟା ପାଇଁ କରେ। ଏ ଚାରିଟା ଏକକାଳୀନ এই সাধনটা এককালীন। তাহলে ଏ ସାଧନ ଆମେ ଷ୍ଟ୍ରଙ୍ଗ କେମିତି କରିବା? ଗୁରୁଜୀ ଆଜି ବିଦ୍ୟା ବତେଇଲେ, ଯାହାକି ଜଣେ ମୋଟିଭେସନାଲ ସ୍ପିକର ଏତେଟା ବି ବତେଇ ପାରିବେ। ସେମାନେ ମୋଟିଭେସନାଲ ସ୍ପିକର କହୁଛନ୍ତି, ସେମାନେ ଖାଲି ଗୋଟିଏ ପାର୍ଟ, କିନ୍ତୁ ସେମାନେ ଧର୍ମ ଆଡକୁ ଯାଉନାହାନ୍ତି, ମୁଖ୍ୟ ଆଡକୁ ଯାଉନାହାନ୍ତି, କେବଳ ଅର୍ଥ କାମ। କିନ୍ତୁ ଏଠି ଆମେ ଧର୍ମ ଅର୍ଥ କାମ ମୁଖ୍ୟ, ଏ ଚାରିଟା ପାଇଁ ଷ୍ଟ୍ରଙ୍ଗ ଯେ ନିଜ ଭିତରେ ଥିବା ଆତ୍ମଦେବଙ୍କୁ ଭାବି ନିଜେ ତାଙ୍କ ରଣାଗତ ହବା। ଦୁଇରେ ଏଇଟା ସମ୍ଭବ କେତେବେଳେ ହବ? ଆମେ ନିରନ୍ତର ଉତ୍ତର ବହୁତ କଥା ସମୟ ଠିକ ଅଛି, ଧନ୍ୟବାଦ ମତାମତ ପାଇଁ। ସୁନ୍ଦର ମତାମତ ରଖିଲେ, ଆଉ ସବୁ ଯାକ ମଧ୍ୟ ଆଲୋଚନା କଲେ। ହଁ ହଁ, ଜଳେଶ୍ୱର କୁହନ୍ତୁ। ଆଜିର ସତ୍ସଙ୍ଗଟି ବହୁତ ବଢିଆ ହେଇଛି। ସାଧନ କ୍ଷେତ୍ରରେ ଆତ୍ମା ଆଡକୁ କେମିତିକା ଆମେ ଅଗ୍ରଗତି ହେବା ଏବଂ ଆତ୍ମଦର୍ଶନ କରିବା, ତା ପାଇଁ କେମିତିଆ ଯୋଉ ଆମେ ତୟାର ହବା ସାଧନ କ୍ଷେତ୍ରରେ ନିଦ ଆସିଯାଉଛି। ବିଶେଷ କରି ଏଟା ହଉଛି ଗୋଟେ ବଡ ଶତ୍ରୁ, ଆଉ ତାର ଉପାୟ ମଧ୍ୟ ଦେଲେ ନିଦ ନ ହେବା ପାଇଁ, ନିଦ ହେବା ପାଇଁ ଇଏ ଗୋଟେ ମାନେ ବହୁତ ବଢିଆ ଉପଦେଶ ଦେଲେ। ଆଉ ସତ୍ସଙ୍ଗଟି ଆଜି ସର୍ବାଙ୍ଗୁଣ ସୁନ୍ଦର, ସମସ୍ତଙ୍କୁ ମନକୁ ଛୁଇଁଛି, ମୋ ମନକୁ ମଧ୍ୟ ଛୁଇଁଛି, ଆଉ ବହୁତ ବଢିଆ ଲାଗୁଛି। ଆଉ ଗୋଟେ ମୁଁ ପଚାରିବାକୁ ଚାହୁଁଛି, ଯୋଉ କହିଲେ ଯେ ଯୋଉ ସାଧନରେ ନିଦ୍ରା ଆସୁଛି, ଯୋଉଟେ କାନ୍ଥରେ ଗର୍ତ୍ତ କରି ଆମେ ଚାହିଁବା, ପିନ୍ ପଏଣ୍ଟରେ ଚାହିଁବା, କେତେବେଳେ କରିବା? ସାଧନ ସମୟରେ ନା ନା, ସେଟା ଅନ୍ୟ ବେଳେ କରିବେ, ଅନ୍ୟ ବେଳେ କରିବେ, ସାଧନ ବେଳେ ନୁହେଁ। ଚିହ୍ନ ଦେଇଦେବେ,
ସେଠି ଚାହିଁବେ ସେଇଟା ଅନ୍ୟ ବେଳେ କାନ୍ଥକୁ ଅନେଇକିରି କରିବେ ନା, ଏ ତ ଆଖି ବନ୍ଦ କରି କରିବାର ଅଛି, ଆଉ ଏଠି ତ ଅନେଇକିରି କରିବେ, ଆଜ୍ଞା ଆଜ୍ଞା ଅନେଇକିରି କରିବେ, ସନ୍ଧ୍ୟାବେଳେ କରନ୍ତୁ। ଆଜ୍ଞା କୁହ। ଯାହା ଏର ସତ୍ସଙ୍ଗଟି ବହୁତ ବଢିଆ ଲାଗୁଛି, ଆଉ ଆପଣଙ୍କର ପ୍ରତ୍ୟେକ ସତ୍ସଙ୍ଗଟା ମାନେ ହୃଦୟକୁ ଛୁଉଁଛି। ଏତିକି କହି ରହୁଛି, ଜୟ ଜୟ। ଧନ୍ୟବାଦ, ସୁନ୍ଦର ମତାମତ ରଖିଲେ। ଆବଶ୍ୟକ ଯେତିକି ଅଛି ସେ କହିଲେ, ଭଲ ଲାଗିଲା। ଠିକ ଅଛି, ମତାମତ ପାଇଁ ଧନ୍ୟବାଦ। ହଉ, ତେବେ ଏଠି ସମୟ ହେଇ ସାରିଛି। ଯେଉଁମାନେ ମତାମତ ରଖିଲେ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ଶୁଣିଲେ ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଏତେ ସମୟ ଦେଇକିରି ସତ୍ସଙ୍ଗ ଶୁଣୁଛନ୍ତି, ସମସ୍ତେ ଶୁଣୁଛନ୍ତି, ତାଙ୍କର ଏ ଶୁଣିବାଟା କେବେ ବ୍ୟର୍ଥ ହବନି, ମନେ ରଖନ୍ତୁ, କେବେ ବ୍ୟର୍ଥ ହବନି। ଏଇଠି ରଖିବା। ହଉ, ତେବେ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ, ଜୟଜୀବ। ପୁଣି ଆମେ ଅପେକ୍ଷା କରିବା ଶକୁନ୍ତଳାପୁର